वीर्यं कर्वावहे तेजस्विनावधीतमस्तु मा विद्विषावहे। ॐ शान्तिः शान्तिः शान्तिः। गुरुब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः तस्मै श्रीगुरवे नमः। ॐ पूर्णमदः पूर्णमिदं पूर्णात् पूर्णं गच्छते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः। हरिः ओम् श्री गुरु हरिः। हरि ओम् समस्तंकु मोर आत्मस्वरूपरे प्रणाम स्वागत। आउ आमे गता शनिवार आमे ईशावास्य उपनिषद क्लास आरंभ करथिले। एटी आमे तार शांति मंत्र देखिथिले। जो शांति मंत्र थिला कि वेदांतर सिद्धांत पूर्णमदः पूर्णमिदं पूर्णात् पूर्णम् उदच्यते पूर्णस्य पूर्णमादाय पूर्णमेव अवशिष्यते अधः पूर्णम् इदं पूर्णम् अधः पूर्णम्। जो ब्रह्म आपण कहुछन्ति से होचि पूर्ण अधः पूर्णम्। जहा अप्रत्यक्ष जहाँ मते प्रत्यक्ष भाव अनुभव हो नहीं जो ब्रह्म अधः पूर्णम् इदम् पूर्णम्। मु जहाँ को निकटरे जगत जगत एटा एटा बोली देखुचे से जगत मध्य पूर्ण ब्रह्म पूर्ण जगत पूर्ण पूर्णा पूर्णम् उदच्यते पूर्ण रु पूर्णर सृष्टि ताको रिजनिंग दिहला कारण ब्रह्म पूर्ण ब्रह्म कारण ब्रह्म हो पूर्ण ये जगत हूँ कार्य ब्रह्म से भी पूर्ण प्रथम लाइन कहलापर कहला कारण ब्रह्मरु कार्य ब्रह्मर उत्पन्न हो कहे पूर्णस्य पूर्ण आदाय पूर्णमेव अवशिष्यते अनंतरु अनंत गले अनंत रहिबो। ये हूँ वेदांतर कथा पूर्णम आदाय पूर्णस्य पूर्णम आदाय कहे नामरूपात्मक जगतर पूर्णता को जदि जगतता नामरूप को जदि बाद दिया जाए नामरूपात्मक जगतर नामरूप को जदि बाद दिया जाए तेज कौन रहिबा पूर्णम एव अवशिष्यते एपरि पूर्ण ब्रह्म पर रहिबा सच्चिदानंद ब्रह्म पर रहिबा। कहले नामरूपात्मक जगतर नामरूप को जदि बाद दिया जाए कौन रहिबा ना से सच्चिदानंद ब्रह्म ही रहिबा। अर्थात ये जगतर जब आम नामरूप को उपेक्षा कर जगत को आम देखी शिखा आम ब्रह्म दर्शन हम उपेक्ष नामरूप द्वे सच्चिदानंद वस्तुनि ये कथा कहुच ये सामर्थ्य आमर आसीपर कि तत्वदर्शी ज्ञान आमर हो पार कि नामरूप को उपेक्षा कर मुतरे जो सत्ता जो नामरूप विद्यमान हो जो नामरूप मिथ्या जो नामरूप दिने सृष्टि जो नामरूप दिने लय हो जाऊँगी जो नामरूप ए मध्य नथिला परिका से नथिले कौन सत्ता रही मुझे देखिपरि कि मुझे देखिपरि से कथा बिना शक्ति मुझे तत्व दर्शन करने को इच्छा करी मुझे ब्रह्म जिज्ञास सारा जीवन बीतेबी तेरे कौन मुश्य भाव से ईश्वर दर्शन से सच्चिदानंद ब्रह्म स्थित मुझे पहुँचवि तेणु ये हम आम फल कहे जदि जगत जदि आप ब्रह्म बोली जानवे तेज कौन ना आपण कौन ना आपण भी ब्रह्म समुद्र पा जी लुणिया तेज टी ने लुणिया जगत जदि ब्रह्म आपण भी ब्रह्म तेणु कह कौन ना आम जगत रे बा निजारे आम पूर्ण ब्रह्म को दर्शन करें कह जाए अनेक समय आम पर्सनालिटी डेवलपमेंट कैंप आम करूँ कौन मनुष्य शारीरिक मानसिक बौद्धिक
ଆଧ୍ୟାତ୍ମିକ ବ୍ୟକ୍ତିତ୍ୱର ବିକାଶ ଯେଉଁଥିରେ ହୁଏତ ଆପଣ ଶାରୀରିକ ମାନସିକ ବୌଦ୍ଧିକ ଆଦି ବ୍ୟକ୍ତିତ୍ୱରେ ବିକାଶ କରିଥାଇପାରନ୍ତି କିନ୍ତୁ ଏଇଗୁଡ଼ିକ ହେଉଛି ମାନେ ଆପଣଙ୍କର ବ୍ୟକ୍ତିତ୍ୱ ହେଉଛି ମଲ୍ଟି ଡାଇମେନ୍ସନାଲ୍ ଏଣ୍ଟିଟି କିନ୍ତୁ ଆପଣ ଇଏ ଫିଜିକାଲ୍ ମେଣ୍ଟାଲ୍ ଇମୋସନାଲ୍ ଏଗୁଡ଼ିକ ଛାଡ଼ିଦେଲେ ଇଣ୍ଟେଲେକ୍ଚୁଆଲ୍ ଏଗୁଡ଼ିକ ଇଏ କରିଦେଲେ ଏଗୁଡ଼ିକ ହେଉଛି ସୀମିତ ବ୍ୟକ୍ତିତ୍ୱ ଆଉ ଗୋଟେ ହେଉଛି ଏଇ ମଲ୍ଟି ଡାଇମେନ୍ସନାଲ୍ ସବୁଠୁ ବହୁତ ବଡ଼ ବ୍ୟକ୍ତିତ୍ୱ ହେଲା କ'ଣ ଆପଣଙ୍କ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଯେଉଁଠି ଚମଡ଼ା ଆଖିରେ ଆମକୁ ଦେଖାଯାଉନାହିଁ ଜ୍ଞାନର ଚକ୍ଷୁରେ ଆମେ ଦେଖିବା ତେଣୁ ସେଇଠି ହେଉଛି କ'ଣ ନା ମୁଁ ଯେବେ ପଢ଼ିଥିଲି ୟାକୁ ଆରମ୍ଭରେ ପଢ଼ିଥିଲି ଏତେ ବଡ଼ କଥା ଅନୁଭବ ହେଲା ଏତେ ବଡ଼ କଥା ମୁଁ ଭାବିଲି ଯେ ମନୁଷ୍ୟର ବ୍ୟକ୍ତିତ୍ୱ ୟାଠୁ ବୋଲି କ'ଣ ବଢ଼େଇପାରେ ଆପଣଙ୍କୁ ଅନନ୍ତ କୁହାଯିବ ଆପଣଙ୍କ ବ୍ୟକ୍ତିତ୍ୱ ହେଉଛି ଅନନ୍ତ ବ୍ୟକ୍ତିତ୍ୱ ମନୁଷ୍ୟ ବଡ଼ ହୋଇପାରେ କେତେ ବଡ଼ ହୋଇପାରେ ଆପଣଙ୍କ ସୀମା ଆପଣ ହିସାବ କରିପାରିବେ ନାହିଁ ଯାହା ଉପନିଷଦ କହୁଛି ତେଣୁ ଏଇଭଳି ସ୍ଥିତିରେ ଇଏ ପହଞ୍ଚେଇ ଦେବେ ଅଦ୍ୱୈତ ବେଦାନ୍ତର ସିଦ୍ଧାନ୍ତ ପୂର୍ଣ୍ଣତାକୁ ଆପଣ ପ୍ରାପ୍ତ କରିବେ ସ୍ଥାନରେ ପୂର୍ଣ୍ଣ ବସ୍ତୁରେ ପୂର୍ଣ୍ଣ କାଳରେ ପୂର୍ଣ୍ଣ ଅମୃତତ୍ଵକୁ ଆସ୍ୱାଦନ କରିବେ ସ୍ଥାନରେ ପୂର୍ଣ୍ଣ ମୁଁ ଦେହରେ ନାହିଁ ମୁଁ ଅନନ୍ତ ଜଗତରେ ଅଛି ମୁଁ ସମସ୍ତଙ୍କର ଆତ୍ମା ରୂପରେ ବିଦ୍ୟମାନ ଅଛି ମୁଁ ସ୍ଥାନରେ ମୁଁ ପୂର୍ଣ୍ଣ କାଳରେ ମୁଁ ପୂର୍ଣ୍ଣ ମୁଁ ଅମର ମୁଁ ଅନୁଭବ କରିବି ମୁଁ ଥିଲି ମୁଁ ରହିବି ମୁଁ ଅଛି କାଳରେ ମୁଁ ପୂର୍ଣ୍ଣ ବସ୍ତୁରେ ମୁଁ ପୂର୍ଣ୍ଣ ସ୍ଥାନରେ ମୁଁ ପୂର୍ଣ୍ଣ ତେଣୁ ତ୍ରିକାଳ ଅପରିଚ୍ଛିନ୍ନ ସତ୍ତା ମୁଁ ସେ ତ୍ରିକାଳ ଅପରିଚ୍ଛିନ୍ନ ଅମର ସତ୍ତା ଅମୃତ ସତ୍ତା ତାକୁ ଅନୁଭବ ହେବ ଏଇ ହେଉଛି ଅଦ୍ୱୈତ ବେଦାନ୍ତ ସିଦ୍ଧାନ୍ତ ତାକୁ ଆମେ ପଢ଼ିଥିଲେ ଏଠି ଆମେ ଈଶାବାସୀ ଉପନିଷଦକୁ କହୁଥିଲେ ଶୁକ୍ଳ ଯଜୁର୍ବେଦରୁ ଆସିଛି ଏଥିରେ ଆଉ ଗୋଟିଏ ଉପନିଷଦ ମଧ୍ୟ ଆମର ଆଉ ଗୋଟିଏ ବହି ପଢ଼ା ଚାଲିଛି ଯାହାକି ଆମେ ବୃହତାରଣ୍ୟକ ଉପନିଷଦ କହୁଛୁ ସେଇଠି ମଧ୍ୟ ଶୁକ୍ଳ ଯଜୁର୍ବେଦରେ ଥାଏ ଆଉ ଏଇଠି ମଧ୍ୟ ଶୁକ୍ଳ ଯଜୁର୍ବେଦରେ ଥାଏ ତେବେ ଏଠି ଆମେ କହିଥିଲେ ଯେ କ'ଣ ନା ଶୁକ୍ଳ ଯଜୁର୍ବେଦର 40ତମ ଚାପ୍ଟରଟି ହେଉଛି ଈଶାବାସୀ ଉପନିଷଦ ତା ପୂର୍ବରୁ 39 ଶ୍ଲୋକ ଥିଲା ତାପରେ 41 ନମ୍ବର ଉପରେ ଚାଲିବ ତେଣୁ କହିଲେ ଆଜ୍ଞା ଏଇଠି ତ ଗୋଟିଏ କଥା ଆପଣ କହିଲେ ତା ପୂର୍ବରୁ କ'ଣ ପରେ କ'ଣ ପୂର୍ବରୁ କର୍ମ ଉପାସନା ପରେ ମଧ୍ୟ କର୍ମ ଉପାସନା ଏ ବିଷୟ ଥିଲା କର୍ମ ବିଷୟ ନାନା କଥା ତାର ଭୁରି ଭୁରି ପ୍ରଶଂସା କରାହେଉଛି 40 ନମ୍ବର ଚାପ୍ଟରଟିରେ କ'ଣ ଆସିଗଲା ନା ଏମିତି ହଠାତ୍ ଗୋଟେ ଜ୍ଞାନର ଅଧ୍ୟାୟ ଆସିଗଲା ତାକୁ ଆମେ ଉପନିଷଦ କହିଲୁ କିନ୍ତୁ କଥା ହେଲା ଯେ ତାକୁ ଯେଉଁମାନେ ପଶ୍ଚିମ ଉତ୍ତର ମୀମାଂସା ବାଲା ବା କର୍ମ ମୀମାଂସା ବୋଲି ଆମେ ଯାହା କହୁଛନ୍ତି ସେମାନେ ପୂର୍ବ ମୀମାଂସା ଆମେ ହେଉଛନ୍ତି ଉତ୍ତର ମୀମାଂସା ହେଲେ କର୍ମକାଣ୍ଡୀମାନେ ବିଲକୁଲ ଏହାକୁ ଆଲାଉ କରନ୍ତି ନାହିଁ ଯେ କ'ଣ ଏଇଟା ଗୋଟେ ଏ ଗୋଟେ ଛୋଟିଆ ଅଧ୍ୟାୟ ଗୋଟେ ମାତ୍ର ଛୋଟିଆ ଅଧ୍ୟାୟଟେ ମାତ୍ର 8ଟା ଶ୍ଲୋକ ଅଛି ଏହାକୁ ଗୋଟେ କ'ଣ ଏତେ ବଡ଼ ମହତ୍ତ୍ୱ ଦିଆଯାଉଛି ଇଟ୍ ଇଜ୍ ନଥିଙ୍ଗ ଏହିପରି କୁହନ୍ତି କ'ଣ ନା କହିଲେ ଆରେ ତା ଆଗରୁ ଏତେ ବଡ଼ ଥିଲା ପରେ ଏତେ ବଡ଼ କଥା ଥିଲା ଏଇଟା କ'ଣ ଗୋଟେ 8ଟା ମନ୍ତ୍ର ଏଇଟା କ'ଣ ଗୋଟେ ଜିନିଷ ଏଇଟା କିଛି ନୁହେଁ ତେବେ କ'ଣ ନା ତାଙ୍କ କହିବାର ପାର୍ଥକ୍ୟ ଆମେ ଟିକିଏ କିଛି ବୁଝିବା କହିଲେ ସେମାନେ କ'ଣ କୁହନ୍ତି ନା ଯେମିତି ଜଣେ ବଡ଼ ଋଷି ଯିଏକି କର୍ମମୀମାଂସା ଉପରେ ଯିଏ କର୍ମମୀମାଂସା ଉପରେ ଭାଷ୍ୟ ଲେଖିଛନ୍ତି ସେ କ'ଣ ନା ଯେମିତି ମୀମାଂସା ବୋଲି କୁହନ୍ତି ତ ସେ ଗୋଟେ କଥା କହିଲେ ଏହା ଉପରେ କରିବା ପାଇଁ ଆମ୍ନାୟନସ୍ୟ କ୍ରିୟାର୍ଥତ୍ୱାତ୍ ଆନର୍ଥକ୍ୟମ୍ ଅତଦର୍ଥାନମ୍ ହେଲେ ଆମ୍ନାୟସ କ୍ରିୟାର୍ଥତ୍ୱମ୍ ହେଲେ ବେଦର ଯାହା କିଛି ମନ୍ତ୍ର ସବୁ କ'ଣ କର୍ମ ପାଇଁ ଉଦ୍ଦିଷ୍ଟ ବେଦର ମନ୍ତ୍ରଗୁଡ଼ିକର ଉଦ୍ଦେଶ୍ୟ ହେଲା କେବଳ କର୍ମ ଆମ୍ନାୟନସ୍ୟ ମାନେ ବେଦର କ୍ରିୟାର୍ଥତ୍ୱାତ୍ ବେଦର ଯେ ମନ୍ତ୍ର ଲେଖା ହେଇ ସେଗୁଡ଼ା ସବୁ କ୍ରିୟା ପାଇଁ ଆନର୍ଥକ୍ୟମ୍ ଅତଦର୍ଥାନମ୍ ହେଲେ ଯେଉଁଠି ଅତଦର୍ଥାନମ୍ ଯେଉଁଠି କ୍ରିୟା ହେବନି ଯେଉଁଠି କ୍ରିୟା ନାହିଁ ସେଇଟା ତ ଆନର୍ଥକ୍ୟମ୍ ହେଲେ ସେଗୁଡ଼ା ସବୁ ୟୁଜ୍ଲେସ୍ ଦେଖନ୍ତୁ ବେଦମନ୍ତ୍ର ଯେଉଁ ଜିନିଷ ତାକୁ କେହି ହେଲେ ତାକୁ ଏହିପରି କମେଣ୍ଟ ଦେବା ଠିକ୍ ଜିନିଷ ନୁହେଁ
ସେ ଜୈମିନୀ ଋଷି ପଛେ ହୁଅନ୍ତୁ, ସେ ଯିଏ ପଛେ ହୁଅନ୍ତୁ, କହିଲେ କ'ଣ ନା ବେଦମନ୍ତ୍ର ହେଉଛି ଅପୌରୁଷେୟ ଆପ୍ତବଚନ, ଆଉ ସେଥିରେ ଆମକୁ ପୂର୍ଣ୍ଣ ଶ୍ରଦ୍ଧା ରଖିବାକୁ ହେବ, ବିଶ୍ୱାସ ରଖିବାକୁ ହେବ। ଶ୍ରୁତି ମହାତା ଯାହା କହିଛନ୍ତି, କେଉଁ ନିଷ୍କାମ ପୁରୁଷର ହୃଦୟରେ ସେ ବସିକରି କହିଛନ୍ତି, ଯାହା କହିଛନ୍ତି ବେଦାହାସ୍ୟତ ପ୍ରମାଣ, ବେଦାହାସ୍ୟତ ପ୍ରମାଣ, ବେଦରେ କୌଣସି ମିଛ କିଛି ନାହିଁ, ଭୁଲ କିଛି କଥା ନାହିଁ। ଆଉ ଏଠି ଜଣେ ବଡ଼ କର୍ମହରି, ସେ ବଡ଼ ପ୍ରସିଦ୍ଧ ଜୈମିନୀ ଋଷି, କିନ୍ତୁ ସେ ଏମିତି କଥା କୁହନ୍ତି ଯେ ବେଦ ମନ୍ତ୍ର ହେଲେ ମଧ୍ୟ ଏଗୁଡ଼ା ସବୁ ଏଇଟା ୟୁଜଲେସ୍ ବୋଲି। କିନ୍ତୁ କଥାଟି ଆପଣ ଆମେ ମଧ୍ୟ ବୁଝିବା କଥା, ଖାଲି ଜୈମିନୀ ଋଷି କହୁଛନ୍ତି ଏ କଥା ନାହିଁ। ଆମେ ସଂସାରରେ ଆପଣ ଯାଇ ଦେଖନ୍ତୁ, ପ୍ରାୟ 99.99% ଲୋକ କହିବେ କ'ଣ, ଆପଣ ଏ ଯେଉଁ ଉପନିଷଦ ପାଠ କରୁଛନ୍ତି ଏଗୁଡ଼ା ହେଉଛି ଅନର୍ଥକ୍ୟ ବୋଲି କହିବେ, ଏଗୁଡ଼ା ସବୁ ୟୁଜଲେସ୍ ମନ୍ତ୍ର ଗୁଡ଼ାକ। ହେଲେ କ'ଣ ନା ସେ ଲାଭ କ'ଣ ଅଛି, ଯେଉଁଠି କର୍ମସୁ ଅବିନିଯୁକ୍ତ ଆହା, ଯେଉଁଟା କେଉଁ କାମକୁ ଲାଗିବନି, ସେଇଟା କ'ଣ କଥା ଅଛି। ଆପଣ ଗୋଟିଏ କାରିଗରୀ ବିଦ୍ୟା ହେଲେ ତା'ର ହେଲେ କିଛି ମୂଲ୍ୟ ଅଛି, ସିଲେଇଟେ ଶିଖିଲେ ହେଲେ କି କାର୍ପେଣ୍ଟ୍ରି ବିଦ୍ୟାଟେ ଶିଖିଲେ ହେଲେ ଜଣେ କ'ଣ ଗୋଟେ ଘଣ୍ଟା କି କ'ଣ ଗୋଟେ ଜିନିଷ ତିଆରି କରିଦେବ, ସେଇଟା ବିଦ୍ୟା ନା ଏଇଟା କ'ଣ ବିଦ୍ୟା, ଏମିତି କୁହନ୍ତି ସେମାନେ। କିନ୍ତୁ ଦେଖନ୍ତୁ, ସେ ଗୋଟେ ଲେଭେଲ୍ର କଥା, କର୍ମ ଗୋଟେ ଲେଭେଲ୍ର କଥା। ଗୋଟେ ସମୟରେ ଦେଖନ୍ତୁ, ବହୁତ ବଡ଼ ବଡ଼ ଯେଉଁମାନେ କର୍ମର ବାସନା, ତା'ର ଘୋର ମାନେ ମନର ଘୋର ରାଜସିକତା ଅଛି, ଘୋର ବାସନା ଅଛି, ସେମାନେ ତାଙ୍କ ପାଖକୁ ଯଦି ଯିବେ ଆପଣ କହିବେ, ଆପଣ ସେ ଯେଉଁ ପାଠଗୁଡ଼ା ପଢ଼ୁଛନ୍ତି ସେ ପାଠର ମୂଲ୍ୟ କ'ଣ ଅଛି, ଏଗୁଡ଼ାକ ସେଇଟା ନ ଜାଣିଲେ କ'ଣ ଆମ ବ୍ୟବସାୟ ହେବ ନା, ଏଇଟା ଜାଣିଲେ ଆମେ କ'ଣ ଆମ ବିଜନେସ୍ଟା ବେଶୀ ଭଲ ହେବ, ସେମାନେ କଥା କୁହନ୍ତି। କିନ୍ତୁ ଦେଖାଯାଏ, ମୁଁ ଏମିତି ଜଣଙ୍କ ପାଖକୁ ଯାଇଥିଲି ଥରେ, ଜଣେ ମୋତେ ଏମିତି ବିତଣ୍ଡାତର୍କ ସବୁ କଲେ, ଆଉ କହିଲି କ'ଣ ନା ମନର ଶାନ୍ତି, କହିଲେ ହଁ ସେଇ ଶାନ୍ତି, ଆମେ ଏମିତି ଶାନ୍ତିରେ ଅଛୁ, କାମ କର ଫଳ ପାଅ। କିନ୍ତୁ ଯେଉଁଦିନ ସେ କର୍ମ ଫଳରେ ଟିକିଏ ଗଡ଼ବଡ଼ ହେଇଯାଏ, ସେ ଲୋକମାନେ ତାକୁ ସମ୍ଭାଳି ପାରନ୍ତି ନାହିଁ। ସେଇଭଳି ଜଣେ ଲୋକ ଏଇ ସହରରେ ଦେଖିଲା ଆଉ କିଛି ଦିନ ତଳେ କ'ଣ ସେ ଟ୍ରେନ୍ରେ ମୁଣ୍ଡ କାଟିକିରି ଆତ୍ମହତ୍ୟା କରି ପକାଇଲେ। ଆରେ ତୁମେ ତ ଏତେ ବଡ଼ ଥନ୍ଦି ଲୋକ, ଅବଶ୍ୟ ସେ ନୁହନ୍ତି ଆଉ ଜଣେ। ମୁଁ କହିଲି ଏମିତି କାହିଁକି ହେଲା, ଯଦି କର୍ମ ଆପଣଙ୍କୁ ସବୁକିଛି ଦେଇପାରୁଥାଏ, ଆପଣ ତ ବଡ଼ ବ୍ୟବସାୟ, ମୁଁ କିଛି ସ୍ପେସିଫିକ୍ ବ୍ୟବସାୟର ନାଁ ନେଉନି, ଆପଣ ଆଜି କାହିଁକି ଆତ୍ମହତ୍ୟା, ଆପଣଙ୍କ ବନ୍ଧୁ କାହିଁକି ଆତ୍ମହତ୍ୟା କରି ପକାଇଲେ। ତେଣୁ ଏ ଜ୍ଞାନର ଯେ କିଛି ଆବଶ୍ୟକତା ନାହିଁ, ଏଇଟା ଗୋଟେ ଭୁଲ କଥା। ଆଉ ଗୋଟେ ସମୟରେ ଗୋଟେ ସ୍ଥିତି ଆସେ, ଯେଉଁ ସ୍ଥିତିରେ କି ଆପଣ କହିବେ କର୍ମର କୌଣସି ଆବଶ୍ୟକତା ନାହିଁ ବୋଲି ଆପଣ କହିବେ, ଆପଣ କହିବେ ଜ୍ଞାନର ହିଁ ଆବଶ୍ୟକତା ଅଛି, କର୍ମର ଆବଶ୍ୟକତା ନାହିଁ। କିନ୍ତୁ କ'ଣ ନା ଯେବେ ପର୍ଯ୍ୟନ୍ତ ମଣିଷକୁ ଭୋଗ ବାସନା ମାନେ କର୍ତ୍ତା ଭକ୍ତା କ'ଣ ଅଛି, ସେ ପର୍ଯ୍ୟନ୍ତ ସେ କର୍ମ କରିବ। ଭଗବାନ ମଧ୍ୟ ଗୀତାରେ କହୁଛନ୍ତି କ'ଣ ନା ଆରୁକ୍ଷ ମନେର ୟୋଗମ କର୍ମ କାରଣ ଉଚ୍ୟତେ ଯୋଗାରୁଢ଼ ସେବ ସମ କାରଣ ଉଚ୍ୟତେ, ଆରୁକ୍ଷ ମନେର ୟୋଗମ କର୍ମ କାରଣ ଉଚ୍ୟତେ। ହେଲେ ବାବା କର୍ମ କର, କର୍ମ କର, ଭଲ କିରି କଷିକିରି କାମ କର, ଆଗ ସକାମ କର୍ମ କରୁଛ, ନିଷ୍କାମ କର୍ମ କରି ଶିଖ। ଆରୁକ୍ଷ ମନେର ୟୋଗମ କର୍ମ କାରଣ ଉଚ୍ୟତେ, କହିଲେ କର୍ମ ନ କଲେ ଆପଣ କ'ଣ କର୍ମ ସନ୍ନ୍ୟାସ ସ୍ଥିତି ଆସିବନି, କର୍ମ କରନ୍ତୁ, କର୍ମ ନ କଲେ ଆପଣ ଚିହ୍ନି ପାରିବେନି ଜୀବନକୁ। କହିଲି ଯୋଗାରୁଢ଼ ସେବ ସମ କାରଣ ଉଚ୍ୟତେ, କହିଲେ ଯଦି ଯୋଗରେ ସମତାର ଯୋଗରେ ଆପଣ ପହଞ୍ଚିବାକୁ ଗଲେଣି, ସେତେବେଳେ କ'ଣ ସେତେବେଳେ କେବଳ ସମତାର ସ୍ଥିତିରେ ରୁହନ୍ତୁ, ସେତେବେଳେ କର୍ମ ଆଉ ଦରକାର ପଡ଼ିବ ନାହିଁ। ଆଉ ତେଣୁ ଏଠି ଯାହା ଇଏ କରାହେଲା, ଆମେ ଗୋଟିଏ କଥା, ଜୈମିନୀ ଋଷିଙ୍କ କଥାକୁ ଆମେ ସମ୍ପୂର୍ଣ୍ଣ ଭାବରେ କାଟିଦେବା ନାହିଁ। ତାଙ୍କୁ କହିବା କଥା ହେଉଛି, ଯେଉଁ ବିଦ୍ୟା ଆମେ ଲୋକଙ୍କୁ ପାଠ ପଢ଼ ଦେବା, ସେ ବିଦ୍ୟାରେ ଯଦି କିଛି ୟୁଟିଲିଟି ନ ରହିବ, କିଛି କ'ଣ ନା ମନି ମେକିଂ ପାୱାର କିଛି ନ ରହିବ, ତେବେ ସେ ବିଦ୍ୟାର ମୂଲ୍ୟ କ'ଣ। କହିଲେ ଆପଣ ସେ କୁମାର ସମ୍ଭବମ୍ ପଢ଼ିବେ, ହଁ ଆଉ କ'ଣ ପଢ଼ିବେ, କହିଲେ ଏଗୁଡ଼ାକରେ କ'ଣ ଏଥିରେ ଲାଭ ଅଛି, କିଛି ଲାଭ ନାହିଁ, ITI କର ସେଟା ଆହୁରି ବେଶୀ ଲାଭ ଅଛି, ସେ ଏତେ ବଡ଼ କବିତାର କ'ଣ ମୂଲ୍ୟ ଅଛି, କିଛି ନାହିଁ। କହିଲେ ହଁ, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଆମର କଲେଜର
जनरल कॉलेज जहाँ शिक्षा दिवस से प्रोफेशनल आड़ को गति कराऊँ जो आमको लाभ कौन गोटे सब्सटेनसीआल जिनस पाइबा विद्या बोली कहे देखो जन आम कर्म क्षेत्र में या जन लोकर एक कथा को आम संपूर्ण भाव में रिजेक्ट करूँ ताक संपूर्ण भाव में वेदमंत्री कह ठीक जिनस नुहे कहीं मनर शांति गोटे जिनस आवश्यकता अच्छी कर्म द्वारा आपे से कौन ना कर्मर के दोष थाए कर्म द्वारा आपे आपन टे जानी था आज सीना कर्म करते मिल ये फलटी हूँ टेम्पोरारी कि आपन को दरकार हो स्थायी सुख दरकार हो से स्थायी सुख एक कर्म पारे ना गोटे अकृत कृत न अस्थित मुंडक उपनिषद कहकृत कहो आप जो आत्यंतिक सुखटी चाहूंगी ताको कौन से कर्म द्वारा आपर ना जेकोसी कर्मफल कर्म आपे जिते बड़ पुण्य कर्म करूँ जहाँ कर तार फल हूँ टेम्पोरारी तेणु टेम्पोरारी सुख आप कहे तार परिणाम आप दुख ही मिल केवल आप गोटे स्थित आसब कहे ना मत कर्म दरकार ना आपड़ी कहते हैं कौन आप कहे सन्यास धर्म को ग्रहण करी कर्म छाड़ी मानी कर्म छाड़ी मानने ये ज्ञान मंत्र को जी आज्ञा युवा कौन ज्ञान गुड़ा हाँ कर्म कौन दोष थाए कर्म गुण कौन दोष कौन कर्मर कर्म चारोटी गुण थाए गुण थाए से दोष बोले कह उत्पाद्य उत्पाद्य मान कौन कर्म द्वारा गोटे नथिया जिनस करदे कर्मर पावर की गोटे नथिया जिनस कर प्राप्य ये मूल ना गोटे जिनस कड़ू आण कि आपड़े पहुँचे दीजिए संस्कार कर्म कले कौन हम ना जिनस शुद्ध हो जमी आप क्रूड आयरन आए कौन ना बढ़िया आयरन हो जाए क्रूड पेट्रोलियम आकपर विकार कर्म आप जहाँ करेंगे ये निश्चित भाव कौन ना पुणा हम खराब हम अच्छा यही प्रकार जो कर्मर जो गुणधर्म युड़क आप जानतु आप कर्म करूँ कहले ये गुड़िक जदि ये है कहले जहाँ उत्पाद्य आपड़ी स्थायी सुख चाहते जहाँ उत्पाद्य हम सी के स्थायी सुख दे पार ना जहाँ प्राप्य हम से जहाँ गेन करेंगे से आप लॉस करेंगे जहाँ संस्कार मैंने कर्म कले संस्कार हम प्रत्येक दिन आप देह मेंटेनेंस बहुत कम कर संस्कार कम कर केते थर आप गाधवाक पड़े संस्कार कम कि कला मैंने फोर कौन तो आउट बड़क फोर देह जो झाड़ना कथा हो जाए तेणु कर्मर यही प्रकार जो लिमिटेशन रोचे ये आप नित्य सुख आपर ना आपे जहाँ करूँ ना कहीं कर्म द्वारा आप कर्म करूँ मना ना कर्म द्वारा आप गोटे स्थायी सुख केवे ना सेपाई कौन ना आमको दरकार कौन आत्मज्ञान दरकार हाँ आमको ज्ञान दरकार अच्छा तेणु ईशावास इदकम सर्वम ये मुझे छटी मंत्र अच्छी ज्ञानपाई छटी मंत्र कर्म छटी मंत्र उपासना ये छटी मंत्र जो ज्ञानपाई कह प्रथम मंत्री हूँ कौन ना प्रकृत में बहुत बड़ ज्ञान मंत्री तेणु से आम बुझा ले ओम ईशावासमिदगं सर्वं यत्किंच जगत्यां जगत् तेन त्यक्तेन भुञ्जिताः मा गुद्धकसस्विद्धनम् ओम ईशावासमिदगं सर्वं यत्किंच जगत्यां जगत् तेन त्यक्तेन भुञ्जिताः मा गुद्धकसस्विद्धनम् कश्यस्विधनम कहले ईशावास इदगम सर्वम कहले ईश्वर विषय आरंभ कराला कहले ईश्वर कथा कहगला जे कहले ईश्वर विषय आगे आम ये उपनिषद कौन सत्यमाता कौन कहते कथा आम देखा
ଆମେ ସାଧାରଣ ସଂସାରରେ କ'ଣ ଈଶ୍ୱରଙ୍କ ବିଷୟରେ ଲୋକଙ୍କର କ'ଣ ଧାରଣା ଆପଣ ଦେଖନ୍ତୁ ହେଲେ କ'ଣ କି ବିଶ୍ୱର 50% ଲୋକ ପ୍ରାୟତଃ ଈଶ୍ୱରଙ୍କୁ ମାନନ୍ତି ନାହିଁ ଅନିଶ୍ୱର ନିରୀଶ୍ୱରବାଦୀ ବୋଲି କୁହାଯାଏ କମ୍ୟୁନିଷ୍ଟ ବାଲା ସେମାନେ କହିଲେ କଥା ସେମାନେ ମାନନ୍ତି ନାହିଁ ଆଉ ଯଦି ଆମେ ଦର୍ଶନ ଦୃଷ୍ଟିରେ ମଧ୍ୟ ଦେଖିବା ତ ଆମ ଯେଉଁ 9 ଦର୍ଶନ ଅଛି ସେ 9 ଦର୍ଶନରୁ କେବଳ 4 ଦର୍ଶନ ହିଁ ଆମ କ'ଣ ଈଶ୍ୱରଙ୍କୁ ମାନନ୍ତି ତାଙ୍କୁ 9 ଯାକ ଦର୍ଶନ କଥା ଆପଣଙ୍କୁ କହିଦେବି ହେଲେ 9 ଯେମିତିକି ସାଂଖ୍ୟ ଯୋଗ ନ୍ୟାୟ ବୈଶେଷିକ ପୂର୍ବମୀମାଂସା ଉତ୍ତର ମୀମାଂସା ଆଉ ଚାରବାଗ ଦର୍ଶନ ବୌଦ୍ଧ ଜୈମିନ ଦର୍ଶନ 9 ଦର୍ଶନ ହେଲା ଭାରତୀୟ ଦର୍ଶନ ହିଁ 9 ହେଲା ନ୍ୟାୟ ବୈଶେଷିକ ସାଂଖ୍ୟ ଯୋଗ ପୂର୍ବମୀମାଂସା ଉତ୍ତର ମୀମାଂସା ବା ତାକୁ ବେଦାନ୍ତ ଦର୍ଶନ ବୋଲି କୁହନ୍ତି ଚାରବାଗ ଦର୍ଶନ ବୌଦ୍ଧ ଦର୍ଶନ ଜୈନ ଦର୍ଶନ ଏ ଯେଉଁ 9 ଭାରତୀୟ ଦର୍ଶନ ହେଲା ସେଥିରେ କ'ଣ ନା ଦେଖନ୍ତୁ ଗୁଡ଼ିକୁ ନାସ୍ତିକ ଦର୍ଶନ କୁହନ୍ତି ନାସ୍ତିକ ଦର୍ଶନ ମାନେ ଯେଉଁମାନେ ବେଦକୁ ମାନନ୍ତି ନାହିଁ ହେଲେ କ'ଣ ଜୈନ ବୌଦ୍ଧ ଆଉ ଚାରବାଗ ଏମାନେ ନା ସେ ବେଦକୁ ମାନନ୍ତି ନା ସେ ଈଶ୍ୱରଙ୍କୁ ମାନନ୍ତି ସେମାନେ ନାସ୍ତିକ ଦର୍ଶନ ଗଲେ ଆଉ ଆସ୍ତିକ ଦର୍ଶନରେ ଯେଉଁ ଗଲେ ଆଉ 6 ରହିଲେ ଆଉ 6 ଦେଖନ୍ତୁ ଏଥିରେ ଗୋଟିଏ ସାଂଖ୍ୟ ଦର୍ଶନ ହେଲା ଯେ କି ଈଶ୍ୱରଙ୍କୁ ମାନେ ନାହିଁ ତେଣୁ ଆଉ 4 ଦର୍ଶନ ରହିଲେ ଆଉ ସମୟ 4 ଦର୍ଶନ ରହିଲେ ନ୍ୟାୟ ବୈଶେଷିକ ଏଇ 2 ଦର୍ଶନ କ'ଣ ଯେହେତୁ ସୃଷ୍ଟିର ପ୍ରଳୟଟାକୁ ସେମାନେ ମାନୁଛନ୍ତି କିନ୍ତୁ ପ୍ରଳୟଟା ଆପଣ ଦେଖିନାହାନ୍ତି କି ମୁଁ ଦେଖିନି ଆମେ ସେମିତି କହିପାରିବାନି ପ୍ରଳୟ କ'ଣ ଶାସ୍ତ୍ର କହିବ ପ୍ରଳୟ କ'ଣ ଅନୁମାନ କରି ଆମେ କହିବା କହିଲେ ପ୍ରଳୟ ଯଦି ହେଉଛି ତେବେ ସୃଷ୍ଟିଟା କରୁଛି କିଏ ତେଣୁ ସେ ନ୍ୟାୟ ଆଉ ବୈଶେଷିକ ଈଶ୍ୱରଙ୍କୁ ମାନନ୍ତି କାରଣ ସେ ସୃଷ୍ଟିର କାରଣ କିଏ ଥିବ ତେଣୁ ସେ ଈଶ୍ୱର ବୋଲି କୁହନ୍ତି ସେମିତି ଯୋଗ ଦର୍ଶନ କ'ଣ ଯୋଗ ଦର୍ଶନ କୁହେ ନା ନାହିଁ ଗୁରୁ ବୋଲି ସେ ଈଶ୍ୱର କେହି ଗୋଟେ ଥିବେ କହିଲେ ଯୋଗ ଦର୍ଶନ କୁହେ ଯେ ଜଗତର ସୃଷ୍ଟି କରିବା ପାଇଁ ଈଶ୍ୱରଙ୍କର ଆବଶ୍ୟକତା ନାହିଁ ତେଣୁ କ'ଣ ନା ଜଗତର ଆରମ୍ଭରୁ ଯେତେବେଳେ ସମସ୍ତେ ଜ୍ଞାନୀ ଥିଲେ କିଏ ଅଜ୍ଞାନୀ ଥିଲେ ଜଣେ କିଏ ଜ୍ଞାନୀ ବି ଥିବ ଯେ ଜ୍ଞାନୀ ଥିବ ତାଙ୍କୁ ସେ କହିଲେ କ'ଣ ନା ସିଏ ହେଉଛନ୍ତି ଈଶ୍ୱର ସ ପୂର୍ବେଶାମପି ଗୁରୁ କାଳୀନ ଅନବଚ୍ଛେଦ ତ୍ୱାତ୍ ଆଉ ବେଦାନ୍ତ ଦର୍ଶନ ତ ଈଶ୍ୱରଙ୍କୁ ମାନେ ତେଣୁ ଏଇ 4 ଦର୍ଶନ ହେଲେ ଆମର ବା 5 ଦର୍ଶନ ପୂର୍ବ ମୀମାଂସା ଉତ୍ତର ମୀମାଂସା କହିବା ଏଇମାନେ କ'ଣ ଈଶ୍ୱରଙ୍କୁ ମାନନ୍ତି ଆଚ୍ଛା ଈଶ୍ୱରଙ୍କୁ ଯେଉଁମାନେ ନ ମାନନ୍ତି ଦେଖନ୍ତୁ ମୁଁ କାହିଁକି କହୁଛି ଆମେ ତ ସିଧାସଳଖ ପଳେଇବା କଥା ଈଶାବାସ୍ୟକୁ ପଳେଇବା କଥା କିନ୍ତୁ ଜଣେ ବ୍ୟକ୍ତି ମୋତେ ଥରେ କହିଲେ ଜଣେ ଇଞ୍ଜିନିୟର ସିଏ ତାଙ୍କ ପୁଅ ବି ଜଣେ ଇଞ୍ଜିନିୟର ସିଏ କ'ଣ କଲା ନା ବାପା ଯେଉଁ ଏ ଫଟୋ ଗୁଡ଼ିକ ସବୁ ଘରେ ଚାରିଆଡ଼େ ଟାଣିଥିଲେ ଗୋଟେ ଦିନ ଆସିଲା ସବୁ ଯାକ ଫଟୋ କ'ଣ ବାହାର କରି ଫିଙ୍ଗିଦେଲା ସବୁ ଯାକ ଫଟୋ କିନ୍ତୁ ବାପା ଆସିକରି ମୋତେ କହୁଥାନ୍ତି କହିଲେ ଦେଖନ୍ତୁ ସ୍ୱାମୀଜୀ ଆଜ୍ଞା ଏ ପିଲାମାନେ ଆଜିକାଲି କେମିତି ହେଇଗଲେଣି ଆଉ ଦେଖନ୍ତୁ ମୋର ଏ ସବୁଯାକ ଫଟୋ ସେ ବାହାର କରି ଫିଙ୍ଗିଦେଲା ମୁଁ କହିଲି ସେଥିପାଇଁ ଦାୟୀ କିଏ ପିଲାମାନଙ୍କୁ ଯଦି ଆମେ ଠିକ୍ ଭାବରେ କାଉନ୍ସେଲିଂ କରିଥାନ୍ତେ ଯେଉଁଟା କ'ଣ ଏତେ ଫଟୋ ଆଣିକି ରଖିଛୁ କେତେଟା ଭଗବାନ ତୁମର କହିକି ସେ ଫିଙ୍ଗିଦେଲା ଯଦି ପିଲାଙ୍କୁ ଯଦି ଆମେ ବୁଝେଇଥାନ୍ତେ ତେବେ ସେ ଏମିତି କାମ କରିନଥାନ୍ତେ ତେଣୁ ସେଥିପାଇଁ ଈଶ୍ୱରଙ୍କ ବିଷୟରେ କ'ଣ ନା ଆମେ ଟିକେ ଆଉ ଟିକେ ଦୃଢ଼ ଭାବ ହେବ ହେଲେ କ'ଣ ନା 50% ଲୋକ ହେଉଛନ୍ତି କମ୍ୟୁନିଷ୍ଟ ସେମାନେ ସାମ୍ୟବାଦ ବୋଲି କୁହନ୍ତି ହେଲେ ନିରୀଶ୍ୱରବାଦ ସେମାନେ କ'ଣ କୁହନ୍ତି ଆରେ ଯେଉଁଠି କ'ଣ କହିଲେ ଗୋଟେ ପ୍ରାରବ୍ଧ ଗୋଟେ ଈଶ୍ୱର କ'ଣ ଟିକେ ହେଲା ନା ଏଇଟା ମୋର ପ୍ରାରବ୍ଧ କ'ଣ ଗୋଟେ ଅସୁବିଧା ହେଲା ଏଇଟା ଈଶ୍ୱର କହିଲେ ଏ ପ୍ରାରବ୍ଧ ଆଉ ଈଶ୍ୱର କହିକିରି ଏଇ ଲୋକଗୁଡ଼ାକ ଆମ ସବୁ ଠକି ଦେଉଛନ୍ତି ଏଇ ଲୋକଗୁଡ଼ା କ'ଣ କହିଲେ ଏଇ ଧର୍ମ ବା ସେମାନେ କୁହନ୍ତି ଧର୍ମ ହେଉଛି ଗୋଟେ ଅଫିମ ବୋଲି କହିଲେ କ'ଣ ଏଇଟା ବହୁତ ଭଲ ଲାଗେ ଲୋକଙ୍କୁ ଏଥିରେ ଲୋକ ମୋହିତ ହୋଇଯାଆନ୍ତି କହିଲେ ଏହା ଯୋଗୁଁ ବୋଲି ବହୁତ କ୍ଷତି ହେଉଛି କହିଲେ ଈଶ୍ୱର ଈଶ୍ୱର କରିକିରି କ'ଣ କହିଲେ ଲୋକଙ୍କ ଭିତରେ ବିଭାଜନ ହେଲା ଈଶ୍ୱର କ'ଣ ଯୋଗୁଁ ବୋଲି କହିଲେ ଲୋକ ମଣିଷ ତ ଜନ୍ମ ହୋଇଛି ମଣିଷ ତ ମଣିଷ ମଣିଷ ପଟେ କ'ଣ ହିନ୍ଦୁ ସେ ମୁସଲମାନ ଖ୍ରୀଷ୍ଟିଆନ ଏଗୁଡ଼ା ପଢ଼ାସିଲା ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଏଗୁଡ଼ା ପଢ଼ାସିଲା ଏଇ ଡିଭିଜନ କାହିଁ କରାଯିବ
ଏଇଗୁଡ଼ାକ ଗୋଟିଏ ଅନେସେସରି ଆରୋପ ମଣିଷ ମନ ଉପରେ। ଆପଣଙ୍କୁ ବି ସତ୍ୟ ଲାଗିବ, ଆପଣ ଯଦି ଠିକ୍ ନ ପଢ଼ିଥିବେ ଆପଣଙ୍କୁ ଏସବୁ କଥା ସତ୍ୟ ଲାଗିବ। ଏଇଗୁଡ଼ାକ ଆରୋପ କରିକିରି ଲୋକମାନଙ୍କୁ ସୀମିତ କରୁଛନ୍ତି, ଲୋକମାନଙ୍କୁ ଅଳସୁଆ କରୁଛନ୍ତି। ଯାହା ହେଲେ କ'ଣ ଦୈବ ଦୈବ ଆଳସି ପୁକାର, ଯେତେବେଳେ କ'ଣ ଫେଲ୍ ମାରିଗଲେ ସେତେବେଳେ କ'ଣ ଈଶ୍ୱରଙ୍କ ନାଁ ଦେଇ ଦୁହାଇ ନେବ, କହିଲେ ଏଇଟା ମୋର କପାଳରେ ଲେଖା ହେଇଛି, କହିଲେ ଏଇଟା ସବୁ ହେଉଛି କ'ଣ ଆଳସି ଲୋକଙ୍କ କାମ। କହିଲେ ତେଣୁ ଫେର କଣା, କହିଲେ ଏଇ ତ ବ୍ୟକ୍ତିଗତ ଫେଲିଅର୍ ତ ଯାହା ଯାହା ହେଲେ କ'ଣ କି ନା, ସମାଜରେ ଯେଉଁ ବାଣ୍ଟକୁଣ୍ଟ ହେଇଛି, ଭେଦଭାବ ହେଇଛି, ସବୁ କ'ଣ ଈଶ୍ୱରଙ୍କୁ ନେଇ ହେଇଛି। କହିଲେ କେତେକ ଧର୍ମବାଲା ଏଇ ସବୁ କ'ଣ କୁହନ୍ତି, ଯେଉଁମାନେ ଆମ ଧର୍ମକୁ ମାନୁନାହାନ୍ତି ତାଙ୍କୁ କାଫେର ବୋଲି କୁହନ୍ତି। ହେଲେ ତାଙ୍କୁ ଯେଉଁମାନେ ତାଙ୍କୁ କଥା କୁହ ମନା, ନହେଲେ କ'ଣ ତାଙ୍କୁ ଖଣ୍ଡାର୍ଥ ମନାଅ, ତାଙ୍କୁ ପୁରା ନାଶ କରିଦିଅ। କହିଲେ ଇଏ ବୁଦ୍ଧି ଆସିଲା, ହେଲେ ବିଶ୍ୱରେ ଯେତେ ଯୁଦ୍ଧ ହେଇଛି ସବୁ କ'ଣ ନାହିଁ, ଧର୍ମକୁ ବେଶ କରି ଯୁଦ୍ଧ ହେଇଛି, ଅନେକ ଧର୍ମ ଯୁଦ୍ଧ ହେଇଛି, ଯେତେ ଅଶାନ୍ତି ସବୁ ଏଥିପାଇଁ ହେଉଛି, ସମାଜରେ ବଣ୍ଟନ ଏଇଥିପାଇଁ ହେଉଛି। ତେଣୁ କହିଲେ କ'ଣ ଇଏ କ'ଣ ଏଗୁଡ଼ାକ ସବୁ ଠିକ୍ କଥା ନୁହେଁ। କହିଲେ ବିଶ୍ୱରେ ଅରାଜକତା ସୃଷ୍ଟି କରୁଛି ଏ ଧର୍ମ, ସେମାନଙ୍କ ମତାମତ ଏହିପରି। ଆମେ ମଧ୍ୟ ତାଙ୍କ ସାଙ୍ଗେ ଆମେ ଟିକିଏ ଆଡ଼୍ ହେଇଯାଉ, ଆମେ କ'ଣ କହୁ, ଏଇ ଜାଗୁଲେ ଆମେ ତ କହୁନୁ, ଆମେ କ'ଣ କହୁ, ଏଇ ଯେଉଁମାନେ ସବୁ ଧର୍ମ ପରିବର୍ତ୍ତନ ପାଇଁ କିଏ ଖଣ୍ଡା ଧରି ବୁଲୁଛି ତ କିଏ ପଇସା ଧରି ବୁଲୁଛି, ଲାଞ୍ଚ ଦେଇକିରି ମଧ୍ୟ କ'ଣ ଆସ ଧର୍ମ ବଦଳେଇ ଦେବା ତୁମର, ସେ ଲୋକମାନଙ୍କର ଆଦୌ ଚେଷ୍ଟା ନାହିଁ ଯେ ଯିଏ ଯେଉଁ ଧର୍ମରେ ଅଛନ୍ତି ସେଇଥିରେ ଆଧ୍ୟାତ୍ମିକ ଉନ୍ନତି ହେବ, ସେମାନେ କିନ୍ତୁ ଭଲ ମଣିଷ ହେବେ। ଯେଉଁମାନେ ଧର୍ମର ଧକ୍ଷର ଜଣା ନାହିଁ ସେମାନେ କ'ଣ ଧର୍ମର ଗୁରୁ ହେଇ ଡାଇଭର୍ଟ କରୁଛନ୍ତି ଲୋକମାନଙ୍କୁ, ସେ ତ ମୁଁ ମଧ୍ୟ ଆପଣଙ୍କୁ ଆଡ଼୍ କରିଦେବି। କିନ୍ତୁ ଏଇ ଗୋଟେ କଥା ହେଉଛି ଯେ ସେଗୁଡ଼ିକ ତ ଏମିତି ଆମେ ତ ପୁରୁଷ ସୂକ୍ତ ପଢ଼ିଥିଲେ, ସେଗୁଡ଼ିକର ସତ୍ୟାସତ୍ୟ ଗୁଣଧର୍ମ ଗୁଣକର୍ମ ବିଭାଗ ସବୁ ବୋଲି କୁହାହେଉଥିଲା, ଏଠି ତ ଛୁଆଁ ଅଛୁଆଁ କଥା କିଛି ନଥିଲା। ଆଉ ଧ୍ରୁ ଧାରଣୀ ଧାରଣା ଧର୍ମ ବୋଲି କୁହନ୍ତି, ହେଲେ ଏଇଠି ଆମର କ'ଣ ପଢ଼ା ହେଉଛି, କି ଧର୍ମ କଥା ପଢ଼ା ହେଉଛି ଏଠି, ଯେଉଁ ଧର୍ମ ଯେଉଁ ଈଶ୍ୱର କଥା ପଢ଼ାଯିବ, ଆପଣ ସମସ୍ତଙ୍କୁ ନିଜର ଆତ୍ମସ୍ୱରୂପରେ ଭଲ ପାଇବେ, ଆମେ ସେଇ ଈଶ୍ୱରଙ୍କ କଥା ପଢ଼ାଉଛୁ। ଥରେ କିଏ, ମୁଁ ତ ମିଶନରେ ବହୁତ ପଛେ ଜଏନ୍ ହେଇଛି, ଜଣେ କେହି ଜଣେ ଭଦ୍ର ବ୍ୟକ୍ତି ଯାଇଥିଲେ କୁଆଡ଼େ ଗୁରୁଦେବଙ୍କୁ କହିଲେ, ହେଲେ ସ୍ୱାମୀଜୀ ଆଇ ହାଭ୍ ଏ ପର୍ସନାଲ୍ କ୍ୱେଶ୍ଚିନ୍ ମୁଁ ଫରିବୁ, ସେଠୁ ଗୁରୁଦେବ ଟାଇମ୍ ଦେଲେ, କହିଲେ କ'ଣ ସ୍ୱାମୀଜୀ ମୁଁ ସିନା କ୍ୟାମ୍ପକୁ ଆସିଗଲି, ଏ କ୍ୟାମ୍ପରେ ମୋର କୌଣସି ଶ୍ରଦ୍ଧା ନାହିଁ। କହିଲେ ହଁ କୁହା ଆହୁରି କୁହ, ହେଲେ କ'ଣ ନା, କହିଲେ ରିଏଲି ଆଇ ଡୁ ନଟ୍ ବିଲିଭ୍ ଇନ୍ ଗଡ୍, ଈଶ୍ୱର କିଏ ଅଛନ୍ତି ବୋଲି ମୋର ଆଦୌ ବିଶ୍ୱାସ ନାହିଁ, କିନ୍ତୁ ଆସିଯାଇଛି ଆସିଯାଇଛି। ଆଉ ଆପଣ ଯଦି କ୍ୟାମ୍ପ ନେଉଛନ୍ତି, ମୁଁ କ'ଣ ଲୋକଙ୍କ ଆଗରେ କହିବି, ଆପଣ କ୍ୟାମ୍ପ ନେଉଛନ୍ତି, ମୁଁ ଆପଣଙ୍କୁ ପବ୍ଲିକଲି କ'ଣ ଏ କଥା କହିବି, କିନ୍ତୁ ମୋର ଟିକିଏ ସେ ଈଶ୍ୱରଙ୍କ ଉପରେ ଶ୍ରଦ୍ଧା ନାହିଁ। ଈଶ୍ୱର ଯଦି ଜଗତରେ ଥାଆନ୍ତେ, ତେବେ କ'ଣ ନା, କିଏ ଗୋଟେ ଗରିବ ଲୋକଟେ ତା'ର ପୁଅଟି ମରିଯାଉଛି, ତା'ର ଝିଅଟି ମରିଯାଉଛି, ତା'ର ରୋଗ ବଢ଼ୁଛି, ତା'ର ଇଏ ହେଉଛି, ସେତେବେଳେ ସେ ଈଶ୍ୱର କୁଆଡ଼େ ଗଲେ? ଗରିବକୁ ଗରିବ କରୁଛନ୍ତି, ଧନୀକୁ ଧନୀ କରୁଛନ୍ତି, ଆପଣ କହୁଛନ୍ତି ଈଶ୍ୱର ନ୍ୟାୟ ବୋଲି। ଈଶ୍ୱର ଯଦି ଅଛନ୍ତି ସଂସାରରେ, ଏତେ ଲୋକ ଦୁଃଖୀ ହେଇ କାହିଁ ରହୁଛନ୍ତି, ଏତେ ଲୋକ ଦୁଷ୍ଟ ହେଇକି କାହିଁ ରହୁଛନ୍ତି? ତେଣୁ ଈଶ୍ୱରଙ୍କୁ ବିଶ୍ୱାସ କରେନି। ଗୁରୁଦେବ କହିଲେ, ଇନ୍ ଦିସ୍ ରୁମ୍ ୱି ଆର୍ ଟୁ ଆଥେଷ୍ଟ, କହିଲେ ଏଲଙ୍ଗ ୱିଥ୍ ୟୁ ଆଇ ଆମ୍ ଅଲସୋ ଆନ୍ ଆଥେଷ୍ଟ, ହେଲେ ମୁଁ ମଧ୍ୟ ଗୋଟେ ନିରୀଶ୍ୱରବାଦୀ, ମୁଁ ମଧ୍ୟ ସେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରେନି। କହିଲେ ଆଜ୍ଞା ସମୀଚୀ, ଆପଣ ବି ଏମିତି କହୁଛନ୍ତି? କହିଲେ ହଁ ମୁଁ ବି ସେମିତି କହୁଛି। ତୁମର ମାନ କହିଲେ କ'ଣ, ଆଇ ଡୁ ନଟ୍ ବିଲିଭ୍ ଇନ୍ ୟୁ ଦି ଗଡ୍ ୟୁ ବିଲିଭ୍, ତୁମେ ଯାହାକୁ ଈଶ୍ୱର କହୁଛ ମୁଁ ମଧ୍ୟ ତାଙ୍କ ଉପରେ, ତାଙ୍କ ଠାକୁର ପାଖରେ ମଧ୍ୟ ମୋର କୌଣସି ଭରସା ନାହିଁ, ମୁଁ ମଧ୍ୟ ତାଙ୍କୁ ମାନୁନାହିଁ, ତୁମ ସହିତ ମୁଁ ମଧ୍ୟ ଏକମତ। କହିଲେ ମୋ ଈଶ୍ୱର ଅଲଗା ଈଶ୍ୱର, ମୁଁ ତ ତୁମ ଈଶ୍ୱର ଭଳିଆ ଈଶ୍ୱର ମୁଁ ନୁହେଁ, ଯେଉଁ ଈଶ୍ୱର କଥା ଏଇଠି ବ୍ୟାଖ୍ୟା କରାହେଇଛି, ତେଣୁ ଆମେ ତାକୁ ଦେଖିବା। କହିଲେ ହଁ ଆଚ୍ଛା, ଗୋଟେ କଥା ହେଉଛି, ଈଶ୍ୱର ଦର୍ଶନ କ'ଣ କେମିତି ହେବ, ଆମେ ଈଶ୍ୱର କ'ଣ ବୋଲି କେମିତି ଜାଣିବା କେମିତି? କହିଲେ କ'ଣ ନା, ଯିଏ ଯାହା କହିଲେ କ'ଣ ଈଶ୍ୱର ହେଇଯିବ କି, ସମାନ ହେଇଯିବ କି? ଗୋଟିଏ କହିଲେ ଗୋଟେ ହାତୀ ଥିଲା, ଆଉ କେତେ ଛଅ ଜଣ ଲୋକ କ'ଣ କହିଲେ, ଅନ୍ଧ ଗୁଡ଼ାକ ସବୁ ଯାକ ସବୁ ଯାଇ ଗଲେ ହାତୀ କ'ଣ ବୋଲି ଯାଇକିରି ଜାଣିବା ପାଇଁ ଗଲେ, ଜଣେ ଗଲା ଯାଇକିରି ଲାଞ୍ଜଟା ଧରିଲା, କହିଲା ଓ ଏଇଟା ଗୋଟେ ସାପ ପରିକା,
ଜଣେ ଗଲା ଗୋଡ଼ଟା ଧରିଲା ହେଲେ ଏଇଟା ଖମ୍ବ ପରିକା, ଜଣେ ଯାଇକିରି ତା ପେଟ ଆଡ଼ୁ ଧରିଲା କହିଲେ ଏଇଟା ଦେବାଲ ପରିକା, ଜଣେ ଯାଇକିରି ଶୁଣ୍ଢଟା ଦେଲା କହିଲେ ଏଇଟା ମହାନାଗ ବଡ଼ ନାଗ ସାପଟ ଦେଖାଯାଉଛି, ଏଇ ପିଠି ଉପରେ ବସିଲା କହିଲା ଏଇଟା ପୃଥିବୀ ବୋଲି। ଏହିପରି ସମସ୍ତେ ସବୁ କହିଲେ, ଯାହାକୁ ଯେଉଁ ଅଛି ଆଖି ଯାହାର ଅଛି ତାକୁ ଯେତେବେଳେ ସେ ଯେତେବେଳେ ଦେଖିଲେ କହିଲେ ଆରେ ତୁମେ ସବୁ ଭୁଲ କହିଲ, ଛଅ ଜଣ ଯାକ ଆଗେ କ'ଣ ଭୁଲ କହିବି, ଛଅ ଜଣ ଯାକ କଥା ଭୁଲ ହେଇଗଲା। କହିଲେ କାହିଁକି ଭୁଲ ହେଇଗଲା, କହିଲେ ହାତୀକୁ ଦେଖିବା ପାଇଁ ଗୋଟେ ରୂପକୁ ଦେଖିବା ପାଇଁ ବୋଲି ଆପଣ ଏଇ ଯେଉଁ ଅନ୍ଧ ଲୋକ ବିନା ଆଖିରେ ଥିବା ଲୋକ ଯାଇକି ଦେଖିବ ତାର ପ୍ରମାଣଟା ଭୁଲ ହେଇଗଲା। ପ୍ରମାୟା ଅସାଧାରଣ କରଣମିତି ପ୍ରମାଣ କୁହନ୍ତି। କହିଲେ ଜ୍ଞାନ ହେବା ପାଇଁ ଯେଉଁଠି ଅସାଧାରଣ କରଣ, ଯେଉଁଠି ନହେଲେ ହେବ ନାହିଁ, ଜ୍ଞାନ ହେବା ପାଇଁ ଯେଉଁଠି ଅସାଧାରଣ କରଣ ତାକୁ କରଣ ବୋଲି କୁହନ୍ତି। କହିଲେ କ'ଣ ଇଏ ରୂପର ଜ୍ଞାନ ହେବା ପାଇଁ ଆଖି ହେଉଛି ଅସାଧାରଣ କରଣ, ଆଖି ନଥାଇକିରି ଛଅଟା ଅନ୍ଧ ଯାଇକିରି ହାତୀକୁ କ'ଣ କହିବେ, ଯେମିତିଆ କହିଲେ କ'ଣ ନା ଆପଣ ଧରନ୍ତୁ ଜଣେ ଲୋକ ବଡ଼ ତନ୍ମୟ ହେଇକିରି କହିବ ସିଏ କରୋନା ଭାଇରସ୍ଟା ମୁଁ ଦେଖିଲି ଏଇଟା ଏମିତିଆ ପାନ ଖାଇକି ଚୁବେକି ଜଣେ ଏମିତି କହିବ, କିଅ ଭାଇ କରୋନା ଭାଇରସ୍ଟା ଏମିତି କେମିତି, ତୁମେ ତ କ'ଣ କିଛି ତୁମର ଯନ୍ତ୍ରପାତି କିଛି ନାହିଁ କ'ଣ ଏମିତି ସାରା ବିଶ୍ୱ କୁଆଡ଼େ ଲାଗିଛି କିଛି କହିପାରୁନି ଆଉ ତୁମେ କ'ଣ ଏମିତି କହୁଛ, ନାଇଁ ମୁଁ କହୁଛି ମୁଁ ନିଜେ ଦେଖିପାରୁଛି ମୁଁ କହୁଛି, ଆରେ ଭାଇରସ୍କୁ ଦେଖିବା ପାଇଁ କ'ଣ ଆଖି ସଫିସିଏଣ୍ଟ କି ଆଖି ଦ୍ୱାରା ଦେଖାଯାଇପାରିବ କି, ଦେଖାଯାଇପାରିବ ନାହିଁ, କ'ଣ ଈଶ୍ୱରକୁ ଯେମିତି ଭାଇରସ୍ ଦେଖିବା ପାଇଁ ବୋଲି ଇଲେକ୍ଟ୍ରୋନ ମାଇକ୍ରୋସ୍କୋପ୍ ଦରକାର, ତାକୁ କ'ଣ ଆନାଲିସିସ୍ ଦରକାର, ସେହିପରି କ'ଣ ଇନ୍ଷ୍ଟ୍ରୁମେଣ୍ଟାଲ ଆନାଲିସିସ୍ ଦରକାର, ଏ କରଣ କାମ କରିପାରିବ ନାହିଁ। ଯେମିତି ଈଶ୍ୱର ଦର୍ଶନ ପାଇଁ ବୋଲି ଆପଣ ଯେତେ ପ୍ରମାଣ କହିବେ ଏସବୁ ପ୍ରମାଣ ଫେଲ୍ ମାରିଯିବ। ହେଲେ ପ୍ରତ୍ୟକ୍ଷ ଆଉ ଅନୁମାନ ଦୁଇଟା ହେଉଛି ଜଗତରେ ବଡ଼ ପ୍ରମାଣ ବୋଲି କୁହାଯାଏ, ଏଇ ଦୁଇଟା ଯାକ ପ୍ରମାଣ ହେଠି ମୋଟେ ପ୍ରବେଶ କରିପାରିବ ନାହିଁ। ଅତୀନ୍ଦ୍ରିୟ ବିଷୟ ବେଦାହ ପ୍ରମାଣ ବୋଲି କୁହାଯାଏ, ଯେଉଁଠି ଆପଣ ଇନ୍ଦ୍ରିୟରେ ଯେଉଁ ଜିନିଷ ଗୋଟେ ଗ୍ରହଣ କରିପାରିବେ ନାହିଁ, ଅନୁମାନରେ ଯେଉଁ କଥାକୁ ଆପଣ ଭାବିପାରିବେ ନାହିଁ, ଇନ୍ଦ୍ରିୟରେ ଯଦି ଜାଣି ହେବନି ଅନୁମାନ ବି କରିହେବନି। କହିଲେ ପ୍ରତ୍ୟକ୍ଷ ଅନୁମାନ ଯେଉଁଠି ଫେଲ୍ ମାରିଯିବ, ଅତୀନ୍ଦ୍ରିୟ ବିଷୟ ବେଦାହ ପ୍ରମାଣ ବୋଲି କୁହାଯାଉଛି, ଇନ୍ଦ୍ରିୟ ଯେଉଁଠି ଇଏ ନାହିଁ ସେଠି କ'ଣ ଏଇ ଆତ୍ମବଚନ, ଏଇ ଆତ୍ମବଚନ ଇଏ କ'ଣ ସାଧାରଣ ଜିନିଷ ନୁହେଁ, ଇଏ ହେଉଛି ଅତୀନ୍ଦ୍ରିୟ ବିଷୟରେ ଇଏ ହେଉଛି ପ୍ରମାଣ, ତେଣୁ ବେଦ ପ୍ରମାଣ ଏଇଟାକୁ ଆମେ ନେବାକୁ ହେବ। ଦେଖନ୍ତୁ ଆମେ ଯଦି ସମସ୍ତଙ୍କ ଭିତରେ କିଛି ସତ୍ୟ ବି ଦେଖିବା କହିଲେ କ'ଣ ନା ଖ୍ରୀଷ୍ଟ ଧର୍ମରେ ବାଇବେଲ ମଧ୍ୟ କୁହନ୍ତି ଯୀଶୁଖ୍ରୀଷ୍ଟଙ୍କୁ ପ୍ରକଟ ହୋଇଥିଲା ବୋଲି କୁହନ୍ତି, ମାନେ ଇଟ୍ ୱାଜ୍ ନଟ୍ ଆନ୍ ଆକ୍ୟୁମୁଲେଟେଡ୍ ନଲେଜ୍, ଇଟ୍ ୱାଜ୍ ଏ ନଲେଜ୍ ୱିଥ୍ ଇଣ୍ଟ୍ୟୁସନ୍। ହେଲେ ଇସଲାମ ଧର୍ମରେ ଇଲାହାମ ବୋଲି କୁହନ୍ତି, କହିଲେ କୋରାନ ମଧ୍ୟ ମହମ୍ମଦଙ୍କୁ ପ୍ରକଟ ହୋଇଥିଲା ବୋଲି କୁହନ୍ତି, ହେଲେ କ'ଣ ନା ସେହିପରି ସେମିତି ଆମର ବେଦ କହିଲେ କିନ୍ତୁ ସେଠି ଜଣେ ଜଣେ ବ୍ୟକ୍ତିଙ୍କୁ ଦେଖା ହୋଇଥିଲା। ଆମର ଯେଉଁ ବେଦ ଆମର ଧର୍ମଗ୍ରନ୍ଥ ପ୍ରକୃତିରେ ଆମେ କହୁଛନ୍ତି ଗୀତା ବୋଲି ସିନା ବେଦ ହେଉଛି ଆମ ଧର୍ମଗ୍ରନ୍ଥ, ହେଲେ ବେଦ ଗୁଡ଼ିକ କ'ଣ ନା ଗୋଟିଏ ବ୍ୟକ୍ତିକୁ ନାହିଁ, ଅନେକ ଋଷିଙ୍କୁ, ଅନେକ ଶୁଦ୍ଧ ଅନ୍ତଃକରଣ ବାଲା ସମାହିତ ଚିତ୍ତ ବାଲାଙ୍କୁ ଇଏ ବେଦ ଦର୍ଶନ ହୋଇଥିଲା, ତେଣୁ ସେ କ'ଣ ନା ସେଗୁଡ଼ିକ ଆମ ଧର୍ମର ପ୍ରମାଣ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯାହାକୁ ଦେଖିଦେବେ କ'ଣ ନା ଆମେ ଅମୁକ ଧର୍ମ ବାଲା ବୋଲି କହୁଛନ୍ତି। ଆଚ୍ଛା ତେବେ ତୁମ ଧର୍ମଗ୍ରନ୍ଥ କ'ଣ, ତୁମେ କେଉଁ ଜିନିଷ ତୁମକୁ ପ୍ରକଟ ହେଇଛି, ତୁମର ଧର୍ମର ମାନ୍ୟତା କ'ଣ, ମାନ୍ୟତା ଦେଖିଲ କିଛି ନାହିଁ, ଆଉ ପର୍ଟିକୁଲାରଲି ଆମ ହିନ୍ଦୁମାନେ କିଛି ଜାଣନ୍ତି ଧର୍ମଗ୍ରନ୍ଥରେ କ'ଣ ଧର୍ମ ସମୁଠୁ ଚେତାହା, ଏଇ ଧର୍ମ ବିଷୟରେ କ'ଣ ଏମିତି ଗୋଟେ କ'ଣ ହେଉଛି ଆଉ ଏଇଟା କ'ଣ ଏତେ କ'ଣ ବୁଝିବା କ'ଣ ଦରକାର ବୋଲି ଆମେ ଇଚ୍ଛା ଦେଉଛୁ, କେହି ବୁଝିବା ପାଇଁ କାହାର ଆଜି ନାହିଁ। ହେଲେ ତେଣୁ କ'ଣ ମୋ ନାଁ ଧରିଲେ ସବୁ ଖରାପ ହେବ, କହିଲେ ଏମିତି ସେ ଗୁରୁଙ୍କୁ ଏମିତି ଦର୍ଶନ ହୋଇଗଲା ସେ ଗୋଟେ ଆତ୍ମଜ୍ଞାନ ଦେଲେ, ସେଇ ଗୁରୁଙ୍କୁ ଦର୍ଶନ ହୋଇଗଲା ସେ ଗୋଟେ ଆତ୍ମଜ୍ଞାନ ଦେଲେ, ସବୁ କ'ଣ ଜଣେ ଜଣେ ଗୁରୁ ଗୋଟେ ଗୋଟେ ଧର୍ମ ହୋଇଗଲା, ତେଣୁ ଏଇସବୁ କ'ଣ ଧର୍ମ କି, ଏଇସବୁ ଧର୍ମ ନୁହେଁ। ବର୍ତ୍ତମାନ କ'ଣ ନା ଆମ ଅତି ଶିକ୍ଷିତ ଲୋକମାନେ କହିବେ କ'ଣ ନା ଆଜ୍ଞା ସେ ଧର୍ମ ଗୋଟେ ବହୁତ ବଢ଼ିଆ ଏବେ ନୂଆ ହୋଇଛି ଘର ଦ୍ୱାର ବଢ଼ିଆ, ଲୋକ ବି ବଡ଼ ଚିକ୍କଣ, ଆରେ ଲୋକ ଚିକ୍କଣ ଘରଦ୍ୱାର ଚିକ୍କଣ ଏଇଥିରେ ଧର୍ମ ଚିକ୍କଣ ହୋଇଯିବ, ହେଲେ ଧର୍ମର କ୍ରାଇଟେରିଆ କ'ଣ ଘରଦ୍ୱାର, ଧର୍ମର କ୍ରାଇଟେରିଆ ସତ୍ୟର ଦର୍ଶନ ନା ଆଉ, ତେଣୁ
ईश्वर विषय आम जहाँ ये करे हो आज्ञा आपण कौन ईश्वर कथा प्रतिपादन करेंगे आम श्रुति माता जहाँ कहते से विषय से ठीक से कथा आम श्रुति में से ईश्वर कथा जहाँ कहुच आम जहाँ ले ईशावास इदगम सर्व यकिंच जगत्याम जगत तेन त्यक्तेन भुंजिता माँ गुत कश्यु धनम ईशावास इदगम सर्व कले देखु मु थे ट्रेन में आसुच जड़े भद्र व्यक्ति मत चुटी गले सी कौन जाणी जाणी देखले कौन ना लाल वस्त्र पिंधे कौन ना भल ए तर्क कले झुकड़ा कले भल हम आउ गाई बसले सावा सहित कम सर्व मैं सब कथ कह कौन ना आपण कौन कह कह हाँ कह सिद्धांत कौन ब्रह्म सत्य जगत मिथ्या जीव ब्रह्म ना पर एकदम पूरा फायर हो चढ़ बड़ कथा कहले कहले कौन जीव हूँ अल्पज्ञ ईश्वर हूँ सर्वज्ञ जीव हूँ अल्प शक्तिमान ईश्वर हूँ सर्वशक्तिमान जीव हूँ क्षुद्र ईश्वर हूँ बृहत यहीटा के समान आपण मैंने सब धर्म को विभ्राट कर मंत्र सांगे सां गाई पकड़े ईशावास युदगम सर्व बोली कही कहली आज्ञा भल है जाओ बहुत खुशी कथ साबास आप अर्थ टे कह कौन ईशावास युदगम सर्व कह अर्थ कौन आउ अर्थ आज्ञा कि कहबार ना सी खाली से ही कथा से कही कही चलते धर्म मानी कौन किसी व्याकरण न थाए तार कि बुझार किसी कथ न थाए आप जहाँ कही आपटी जहाँ बाहर से गुड़ाक धर्म सब हेले ईशा बास ईशा टी कौट आसला इट शब्दर इट धातुर तृतीय एक वचन इट शब्दर तृतीय एक वचन में ईशा शब्द है इट मान कौन इट मान इट जहाँ ईश ता इट रु ईश कथा भी होले ईश शब्दर अर्थ कौन ईश शब्दर अर्थ हूँ ऐश्वर्य ऐश्वर्य मानने स्वामित्व एवं शासकत्व जो अच्छे जे मुख्य लीडर हो पार एवं जे शासन कर शब्द कह जाए आपण को लीडर हो पार आपण को जे शासन कर मूल शब्द रू आसी से ईश फिर कौन ईश्वर इट धातु तृतीय कचन ईश्वर ईश्वर द्वारा ईशा बाच्यम बाच्यम मान आच्छादनियम आच्छादनियम मान कौन व्याप्त कर व्याप्त करवा उचित ईशा बाच्यम जी मान ये उपदेश कहा विधिलिंग लकार कहा ईशा बाच्यम इदकम सर्वम कहे कौटे ईश्वर को व्याप्त करवा ईश्वर को कौटे व्याप्त करा इदगम सर्वम कहे जहाँ ये जगत जहाँ इदम इदम रूप से देखा जा कहले अहमटे छाड़े आज जहाँ रहा आपण को इंद्रियों को धरी मन ठू धरी बुद्धि ठू धरी आपण घर ठू धरी आपण जगत ठू धरी ए ब्रह्मांड पर्यटन जहाँ आप देखुं सब हूँ इदम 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 एटा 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 इदम बोले कहते कौन ना इदगम सर्वम कहले ये समग्र जगत को जहाँ इदम इदम रूप से जना पड़ी ताकि ईश्वर द्वारा व्याप्त करवा उचित बोली कहगला लोट लकार विधिलिंग लकार लोट लकार कहे ईश्वर द्वारा आच्छादित करवा उचित व्याप्त करवा उचित हाँ तेज आपण मन हो कौन तेज ईश्वर बोले किसी गोटे जिनस कौटे गोटे अच्छा तेनालीरा समग्र ईश्वर को आम व्याप्त करवा आच्छादन बोली कहले आदि शंकर कहते कहे कि आच्छादन आच्छादन मैंने कहे जो गोटे साल टे पकईद कत जिनस घोड़ेदे कि घोड़े दबा ना कहे मठियारे मटी जमी व्याप्त हो रही आपड़ मठियार जो बिंदुटी ने कौन सब मटी बोले देखिए सेमती ईश्वर द्वारा ये जगतर कोण अनुकोण से जहाँ कि अच्छी सब ईश्वर द्वारा भर्ती होपूर्ण हो कथा कहुचे इट धातु तृतीय कर ईशा बाश्यम ईश्वर द्वारा तुम्हें व्याप्त कर बोले कहा व्याप्त कर मानी जमी मटी जमी घटरे व्याप्त कहले
ଜଳ ଯେମିତି ଲହରରେ ବ୍ୟାପ୍ତ, ଗୋଟେ ଲହଡ଼ି ଅଛି କେଉଁଠି ଜଳ ନାହିଁ କହିଲେ, ଗୋଟେ ସମୁଦ୍ର ଅଛି କେଉଁଠି ଜଳ ନାହିଁ କହିଲେ, ସମୁଦ୍ର ଯେମିତି କହିଲେ କ'ଣ ଜଳରେ ବ୍ୟାପ୍ତ ହେଲେ ସମୁଦ୍ର ଯେଉଁଠି ଦେଖୁଛନ୍ତି ଏଠି ଜଳ, ଜଳ ଦ୍ୱାରା ସମୁଦ୍ର ବ୍ୟାପ୍ତ ହେଲେ ଏମିତି ଇଏ ଈଶ୍ୱରଙ୍କ ଦ୍ୱାରା ସମସ୍ତ ଜଗତକୁ ବ୍ୟାପ୍ତ ହେଇଛି ବୋଲି ଜାଣିବା ଉଚିତ। ଈଶା ବାସ୍ୟମ ଇଦଗମ ସର୍ବମ। ହଁ କହିଲେ ଯେଉଁ ଇଟ୍ ଧାତୁ ହେଲା ତା'ର ଶାସନ କରିବା ଏବଂ କ'ଣ ନା ଶାସକତ୍ୱ ଆଉ ସ୍ୱାମିତ୍ୱ, ସିଏ ଶାସନ କରୁଛନ୍ତି, ଈଶ୍ୱର ଶାସନ କରୁଛନ୍ତି। ଆଉ କ'ଣ ସ୍ୱାମିତ୍ୱ ମାନେ ମୁରବୀ କହିଲେ, ମୁରବୀ କେଉଁଠି ହେଇପାରିବ ନା, ଯିଏ ଶାସନ କରିପାରିବ ସେ ମୁରବୀ ହେଇପାରିବ। ହେଲେ ଘରେ ମୁଖ୍ୟ କିଏ ଜଣେକୁ ଆଜ୍ଞା, ଘରେ ଯିଏ ବୟୋଜ୍ୟେଷ୍ଠ ଲୋକ ସେ ମୁଖ୍ୟ କହିଲେ ନାହିଁ। ଯଦି ତାଙ୍କ କଥା ଯେଉଁ ଘରେ ରହୁଛି, ଯଦି ତାଙ୍କ ଶାସନ ଘରେ ରହୁଛି ତେବେ ତାଙ୍କ ସ୍ୱାମିତ୍ୱ ଘରେ ରହୁଛି। ତେଣୁ ଗୋଟିଏ ହେଉଛି କ'ଣ ନା ଶାସକତ୍ୱ ଆଉ ସ୍ୱାମିତ୍ୱ। ଯାହାର ଶାସନ ଅଛି ଯିଏ ମୁଖିଆ ସିଏ ହେଉଛନ୍ତି ଈଶ୍ୱର ବୋଲି କୁହାଯାଉଛି। ଯେମିତି ଏ ଶରୀରର ମୁଁ ହେଉଛି ଈଶ୍ୱର ବୋଲି କହିବା, କାହିଁକି ନା ଏ ଶରୀରର ମୁଁ ହେଉଛି ଶାସକ, ମୁଁ ହେଉଛି ସ୍ୱାମୀ, ହେଲେ ମୁଁ ହେଉଛି ମୁଖ୍ୟ। ମୁଁ କହିଲି ମୋ ଦେହ ଚାଲିଲା, ମୁଁ ନାହିଁ କହିଲି ମୋ ଦେହ ରହିଲା, ମୁଁ ହେଉଛି ସ୍ୱାମୀ, ମୁଁ ହେଉଛି ଶାସକ, ଏ ଶରୀରର ମୁଁ ହେଉଛି ଈଶ୍ୱର। ହେଲେ ସେମିତି କ'ଣ ନା ହେଲେ କ'ଣ ନା ଏଇଟା ମୋ ଦେହ, ମୋ ଟେବୁଲ, ମୁଁ ଏଗୁଡ଼ାକ ସବୁ ହେଉଛି ମୁଁ ତା'ର ଈଶ୍ୱର। ହେଲେ କହିଲେ କାହିଁ କହୁଛନ୍ତି ଏ ଟେବୁଲଟି ମୁଁ କାମ କରି ହଉ, ପଇସା କୁଆଡ଼େ ରୋଜଗାର କରି ହଉ ଏଇଟି ମୁଁ ଆଣିଛି, ତା'ର କାରଣ ମଧ୍ୟ ମୁଁ। ଆଉ କହିଲେ କ'ଣ ଏ ଦେହଟି ମଧ୍ୟ ଆର ସ୍ୱାମୀ ମୁଁ, କାହିଁକି ନା ଏଇଠି ମୁଁ ମୋ କର୍ମ ଦ୍ୱାରା ଏ ଦେହଟି ବନିଛି। ଏବଂ ମୁଁ କହିଲେ ସେ ଉଠ ବୋଲେ ଉଠ, ବସ ବୋଲେ ବସ, କହିଲେ ମୋ ଦେହକୁ ଯଦି ବି ଦେହ ଖରାପ ହେଇଛି ମଧ୍ୟ ନା ଏଇଟା ଚାଲ ବୋଲି କହିଲେ ଦେହ ଚାଲିଲା, ସେ କେବଳ ମୋ ରହିକି ରହିଛି। ତେଣୁ କ'ଣ ମୋର ଶାସନ ମାନୁଛି, ମୋର ମୁଁ ତା'ର ମୁଁ ଶାସକ, ମୁଁ ତା'ର ମୁରବୀ। ତେଣୁ ଏ ଏବଂ କ'ଣ ଏ ଦେହର ମୁଁ ହେଉଛି ସ୍ୱାମୀ, ମୁଁ ହେଉଛି ଈଶ୍ୱର। ହେଲେ ଏମିତି ଗୋଟେ କ'ଣ ଅସ୍ତିତ୍ୱ ତତ୍ତ୍ୱ ଅଛି ଯିଏକି ସାରା ଜଗତକୁ ଶାସନ କରୁଛି ଏବଂ ତା'ର ସ୍ୱାମୀ, ତାକୁ ଈଶ୍ୱର କୁହନ୍ତି। ସାରା ଜଗତକୁ ସେ ଶାସନ କରୁଛନ୍ତି, ହେଲେ ବ୍ୟକ୍ତିକୁ ଜଗତକୁ। ଆପଣ ଦେଖନ୍ତୁ ଆପଣଙ୍କ ଭିତରେ ଗୋଟେ ଶାସନ ଚାଲିଛି ନା ଚାଲି ନାହିଁ। ଆପଣ ଯଦି କହିବେ ମୁଁ ବୁଢ଼ା ହେବି ନାହିଁ, ହେଲେ ଜଣେ ଲୋକ 65 ବର୍ଷ ବୟସରେ କ'ଣ ନା ଖୁବ୍ ଜୋର ଜଗିଂ କରିଥାନ୍ତି। ଆମର ଜଣେ ସ୍ୱାମୀଜୀ ପଚାରିଲେ, ଓ ବାବା ଆଉ ଆପଣ ତ ବହୁତ ବଢ଼ିଆ ଆପଣ ଜଗିଂ କରୁଛନ୍ତି, କହିଲେ କ'ଣ କି ମୁଁ ଏ ବୁଢ଼ାପାରୁ ଟିକେ ଦୌଡ଼ୁଛି, ବୁଢ଼ାପାରୁ ଦୌଡ଼ିବା ଛୁଟକାର ପାଇବା ପାଇଁ ବୋଲି ମୁଁ ଏମିତି ଜଗିଂ କରୁଛି। କହିଲେ କିନ୍ତୁ ମୁଁ ଯେତିକି ଜୋରରେ ଦୌଡ଼ୁଛି ସେ ବୁଢ଼ାପା ମୋତେ ଆହୁରି ସେ ଜୋର କରୁଛି, ହେଲେ ବୁଢ଼ାପା ମୋତେ ଛାଡ଼ୁନାହିଁ। ଅର୍ଥାତ୍ କ'ଣ କହିବା କଥା ହେଉଛି, ଏ ଦେହ ଉପରେ ମଧ୍ୟ କାହାର ଶାସନ ଅଛି, ଆପଣଙ୍କ ଶାସନ ପରେ ଆଉ ମଧ୍ୟ କାହାର ଶାସନ ମଧ୍ୟ ଅଛି। ବ୍ୟକ୍ତି ସ୍ତରରେ ଆପଣଙ୍କର କିଏ ନିୟନ୍ତା ଗୋଟେ କିଏ ରହୁଛି, ଏ ଜଗତରେ ମଧ୍ୟ ନିୟନ୍ତା କେହି ଜଣେ ରହୁଛି। ଜଗତର ନିୟନ୍ତା ଯଦି ନଥାନ୍ତେ କିଏ କ'ଣ ଗୋଟେ ହେଇଥାନ୍ତା, କିଏ କ'ଣ ଗୋଟେ କରିଥାନ୍ତା, ସେମିତି କିଏ କ'ଣ ହେଉନାହାନ୍ତି, କିଏ କ'ଣ କରୁନାହାନ୍ତି, ଯାହା ହେଉଛି ପୁରା ପରଫେକ୍ଟ ଟିପ୍ଟପ୍ ଭାବରେ ଚାଲୁଛି ସବୁ। ତେଣୁ ଗୋଟେ କ'ଣ ଗୋଟେ କିଛି ଅସ୍ତିତ୍ୱ ସତ୍ତା ଅଛି ଯିଏକି ହେଉଛି ନା ଯିଏ ଶାସକ ଯିଏ ସ୍ୱାମୀ, ତାକୁ ଆମେ ଈଶ୍ୱର ବୋଲି କହୁଛୁ। ହେଲେ ସିଏ ସବୁଠାରୁ ବଳବାନ, ଯିଏ ସମସ୍ତଙ୍କୁ ଶାସନ କରିବ, ସମସ୍ତଙ୍କୁ ବଳବାନ ହେଇଥିବା ଦରକାର, ବୁଦ୍ଧିବାନ ହେଇଥିବା ଦରକାର, ଜ୍ଞାନବାନ ହେଇଥିବା ଦରକାର, ସିଏ ଯାଇ ଶାସନ କରିପାରିବ, ସର୍ବଜ୍ଞ ହେଇଥିବା ଦରକାର, କ'ଣ ସର୍ବବ୍ୟାପକ ହେଇଥିବା ଦରକାର। ସେ ସବୁଠେ ନାହାନ୍ତି ସେ ଜାଣିବେ କି, ସେ ସର୍ବବ୍ୟାପକ ହେଇଥିବା ଦରକାର, ସର୍ବଜ୍ଞ ହେଇଥିବା ଦରକାର, ସବୁଠାରୁ ବଳବାନ ହେଇଥିବା, ସର୍ବଶକ୍ତିମାନ ହେଇଥିବା ଦରକାର। ହେଲେ କ'ଣ ଆଉ କହିଲା କି ଅନ୍ୟମାନଙ୍କ ଯେଉଁ ବଳ, କହିଲେ ଅନ୍ୟମାନଙ୍କର ବଳ ବଳ ନୁହେଁ। ଏମିତି ରାମାୟଣରେ କହିଲେ କ'ଣ ରାମ କିନି ଚାହଇ ଶୋଇ ହୋଇ, ଗୋଟେ ଭରତଜୀ କହିଲେ କ'ଣ ନା
राम किन चाहे सोई होई कहले भगवान जहाँ चाहती ताहाँ हम आपण की मुँह कहले सब कथा हम ना हनुमान जी मध्य रावण को गुरु रूप से मत जाते सी मध्य कहले जाके बल लब ले सत्य जीते हिं ताद तुम्हें हरी आने हो प्रिय नारी ले अरे रावण तु आज जो बलवान बोली कह ना ये जगत के बलवान सब आसे गले अरे बल क्षणी आसे जाए ये बल आसली तोर बल नुहे ये जो पावर तो पाई आसली पावर तोर नुहे ये बल ये पावर सोर्स गोटे गोटे तार गोटे मुख्य केन्द्र अच्छे सी ईश्वर अच्छे तू तक प्रति अन्या कर कथा कह कहले आज्ञा जड़े किए मिनिस्टर थे मिनिस्टर इज टेम्पोरारी पोस्ट केड़े केड़े बड़ बड़ लोक मैंने फलोअर के कहते यूएस प्रेसीडेट केड़े बड़ा कत फलोअर थे कौन थे जो पावर गले आ फलोअर किए कौन कि पचारे कड़े गला कहना ये जो क्षमता आप देखुं लोक शासन करो अफिसर देखुं मंत्री देखुं ये ईश्वर तक टेम्पोरारी पावर फाटो नहीं देखें तु एक दिन यहाँ करपर से नहीं आम जी बुझा जे कौन समस्त शासक हूँ जने समस्त स्वामी हो जने जी सी हूँ सी ईश्वर हाँ ठीक कौन ना कहना क्या ईश्वर आड़ को आप गले कहीं गोटे कथा देखो आम आपण कथा बुझाप चाहूँ आपणकर जीवन कथा बुझाप चाहूँ आपण को सुख दुख कथा बुझा चाहूँ आपण कथा आम कहू बुझु आपण ये आप जगत रोचान ये जगत कथा न कहले कि हम जगत को न बुझे कि हम तेना जीव को बुझा संगे जगत को भी आम बुझेल जगतर गुणधर्म मो कथ बुझेलु जीव जगत हेले फिर यू आ गए अनसीन जिनस आ गए कौन रोचे दुहे को जी नियंत्रण करता भी ईश्वर कथ कह पड़े तेणु जीव कथा आम जो बुझापी हो जगतर गुणधर्म बुझा होमान जे शासक से ईश्वर कथा आम बुझाक आमको हूँ तेरे ईश्वर कौन कहे हाँ कहे ईश्वर को परमात्मा कहते परमात्मा कौन कहे अविद्या उपाधि मुक्त आत्मा को परमात्मा कहते आदिशंकर ईश्वर बहुत बड़ समाधान कर अविद्या उपाधि मुक्त आत्मा को परमात्मा कहते अविद्या उपाधि मुक्त आत्मा मुझे बर्तमान कार्यकरण कार्यकरण संघाताभिमानी गोटे हूँ आत्मा बोली मुझे कहे अविद्यारू अविद्या मान कौन मुझे उपाधि मानक मुझे मानि नहीं गली करण मानक मुझे मानि नहीं गली गोटे पेन जब खराब चलुच कह क्या मुझे खराब चलती कह ये उपा ये करण मानक मुझे करण मानक धर्म को मो धर्म बोली मुझे मानि नहीं मो देहटी सीमित मुझे कह ना देहटी सीमित मान मुमित कहली करण मानक धर्म को निजे आरोप करवा हूँ अविद्या हाँ अविद्या उपाधि मुक्त आत्मा को परमात्मा कहते कहले ये आज्ञा जीवन सब बड़ कथा अविद्या उपाधि निजक मुक्त करवा कहले अविद्या उपाधि मुक्त आत्मा को परमात्मा कहते तेरे कौन ये परमात्मा जी ये जीवात्मा सी सही सर्वम इष्ट से ही समस्त को प्राप्त करे ले जी अविद्या उपाधि जी दूर हो सारे सी जो जीवात्मा सी परमात्मा सी कौन सी समस्त को प्राप्त करे समस्त प्राप्त करे माने किंत प्राप्त करे प्राप्त करे तांकर स्वामी भाव ईश्वर भाव शासन करे किंत शासन करे कहले कह गोटे जगह राजा भड़ी बस कि शासन करे कहे राजा भड़ी शासन करे ना कहले कौन ना अधिष्ठान रूप से शासन करे आपण आपण देह को शासन करोटे बसिक शासन करधिष्ठान रूप से सारा देह आपण विद्यमान अधिष्ठान रूप से आपण देह को शासन कर ईश्वर है कौन नहीं समग्र विश्व ब्रह्मांड में से अधिष्ठान रूप रही से समग्र जगत को से शासन कर
ମୁଁ ଯେତେବେଳେ ଥରେ ଏମିତି ପ୍ରଥମ ଥର ପଢ଼ାଉଥିଲି ଈଶାବାସୀ ଉପନିଷଦ, ଆମ ଯୁବକେନ୍ଦ୍ରର ଜଣେ ବାବୁ ଶୁଣୁଥିଲେ ଏ କଥା, କହିଲି ଆରେ ତୁ ହେଉଛୁ ଏ ଜଗତର ସ୍ୱାମୀ, ଆଉ ଉପନିଷଦ ଏ କଥା କହୁଛି ସ୍ୱାମୀଜୀ, ଆଉ ମୁଁ ପଢ଼ିବିନି ଏ ପାଠ, ମୁଁ ଜଗତର ସ୍ୱାମୀ, ମୁଁ ଜଗତର ଶାସନକର୍ତ୍ତା, ମୋ ଉପରେ ଯେ କେତେ ପିଟାଇ ହେଉଛି, କେତେ ଶାସନ ହେଉଛି ଠିକଣା ନାହିଁ, ମୁଁ ଜଗତର ଶାସନକର୍ତ୍ତା। କହିଲେ ହଁ ତୁ ପିଟାଇ ଖାଉଛୁ, ତୁ ଶାସିତ ହେଉଛୁ, ଏ କଥା ମଧ୍ୟ ମୁଁ ମାନୁଛି ଯେହେତୁ ତୁ ଅଜ୍ଞାନୀ। ହେଲେ କ'ଣ କହିଲେ, ଏ ଦେହ ଅବଶ୍ୟ ଶାସିତ ହେଉଛି, ଆମେ ଏବେ କହିଲୁ ଦେହ ଶାସିତ ହେଉଛି, ଦେହ ଶାସନରେ ଅଛି। କହିଲେ ଦେହ ଶାସିତ ହେଉଛି, କହିଲେ ତୁ ଯେଉଁ ଦେହ ମନକୁ ତୁ ନିଜ ବୋଲି ମୁଁ ବୋଲି ଭାବୁଛୁ ସେ ଶାସିତ ହେଉଛି, କିନ୍ତୁ କ'ଣ ନା ତୁ ନିଜେ କ'ଣ ତୁ ଦେହ କି ନିଜ ତୋତେ କିଏ ଶାସନ କରିବ, ତୋତେ କିଏ ଶାସନ, ଯେଉଁମାନେ ଶାସିତ ହେଉଛନ୍ତି ତୁ ତାଙ୍କୁ ନିଜରୁ ନିଜେ ବୋଲି ଭାବୁଛୁ, ଭାବିବାରୁ ତୁ ଶାସିତ ହେଉଛୁ, ବାସ୍ତବରେ କ'ଣ ତୁ ହେଉଛୁ ଏ ଦେହର ସ୍ୱାମୀ, ଏ ଦେହର ଶାସକ, ଏବଂ ଏ ସମଗ୍ର ଜଗତର ମଧ୍ୟ ତୁ ହେଉଛୁ ସ୍ୱାମୀ, ଏ ଜଗତର ମଧ୍ୟ ହେଉଛୁ ଶାସକ। ହେଲେ ହଁ ଏତେ ବଡ଼ କଥା ତୋ ପାଖରେ ଅଛି, କିନ୍ତୁ ଉପାଧିରୁ ବିନିମୁକ୍ତ ହୁଅ, ଉପାଧିରୁ ବିନିମୁକ୍ତ ହେଲେ ଯାଇକିରି ଏ କଥା ଘଟିପାରିବ। ସହି ସର୍ବଜନ୍ତୁ ନାମ ଆତ୍ମା, ଶଙ୍କରାଚାର୍ଯ୍ୟ ତାଙ୍କ ଭାଷ୍ୟରେ ଏମିତି କହୁଛନ୍ତି, ସହି ସର୍ବଜନ୍ତୁ ନାମ ଆତ୍ମା, କହିଲେ ଗୋଟିଏ ଶୋଧିତ ଜୀବ, ଗୋଟିଏ ମହାତ୍ମାଙ୍କ କଥା କୁହାହେଉଛି, ସହି ସର୍ବଜନ୍ତୁ ନାମ ଆତ୍ମା, ସେ ସବୁ ପ୍ରାଣୀଙ୍କର ସେ ହେଉଛନ୍ତି ଆତ୍ମା, ଯେମିତି ନିଜ ଦେହର ଆତ୍ମା ସେ ସବୁ ପ୍ରାଣୀଙ୍କର ମଧ୍ୟ ଆତ୍ମା, ପ୍ରତ୍ୟେକ ଆତ୍ମତୟା ହେଲେ ନିଜ ଭିତରେ ଯେ ନିଜକୁ ଅନୁଭବ କରୁଛନ୍ତି ସେ ସମଗ୍ର ଜଗତକୁ ମଧ୍ୟ ତାଙ୍କ ଭିତରେ ସେମିତି ଅନୁଭବ କରୁଛନ୍ତି। ହେଲେ ତେଣୁ ତୁମର ଶୁଦ୍ଧ ସ୍ୱରୂପ ହେଉଛି ସେଇ ଈଶ୍ୱର। ହେଲେ ସେଇ ଆତ୍ମତତ୍ଵରେ ଯେଉଁ ଶୁଦ୍ଧ ଏ ଜୀବକୁ ଯେତେବେଳେ ଆମେ ଶୋଧନ କରିଦେବା, ଏଇ ଅହଙ୍କୁ ଯେତେବେଳେ ଆମେ ଶୋଧନ କରିଦେବା, ଯେଉଁ ଆତ୍ମତତ୍ଵ ମିଳିଲା ସେ ଆତ୍ମତତ୍ଵରେ ସାରା ଜଗତକୁ ଆଚ୍ଛାଦନ କର, ଆଚ୍ଛାଦନ କର ମାନେ ହେଲେ କ'ଣ ସମସ୍ତ ଜଗତରେ ବ୍ୟାପିକି ରୁହ, ତାମାନେ କ'ଣ ସବୁ ଜଗତ ମୋ ଭିତରେ ଅଛନ୍ତି ବୋଲି ଅନୁଭବ କର, ସମସ୍ତେ ଗୋଟିଏ ଆତ୍ମବସ୍ତୁ ଉପରେ ଆଶ୍ରିତ, ଯେ ତାଙ୍କ ସତ୍ତା ଯୋଗୁଁ ସମସ୍ତେ ଆତ୍ମବାନ ହେଉଛନ୍ତି। ହେଲେ କ'ଣ ନା ଏ ଜଗତରେ ଯେତିକି ଜିନିଷ ଆପଣ ଦେଖୁଛନ୍ତି, ଧରନ୍ତୁ କ'ଣ ଏବେ ଲ୍ୟାପଟପ୍ ଚାଲୁଛି, ଲାଇଟ୍ ଚାଲୁଛି, ଫ୍ୟାନ୍ ଚାଲୁଛି, ଏସବୁ କ'ଣ ନା ନିଜେ ଚାଲୁନାହାନ୍ତି, ମାନେ କରେଣ୍ଟ ଯୋଗୁଁ ଏମାନେ ଆତ୍ମବାନ ହେଉଛନ୍ତି। ଏ ଜଗତରେ ଆପଣ ଯାହା ଦେଖୁଛନ୍ତି, ବସ୍ତୁର ବସ୍ତୁତ୍ଵ, ଅଗ୍ନିର ଅଗ୍ନିତ୍ଵ, ବାୟୁର ଶୋଷକତ୍ଵ, ଏସବୁ କ'ଣ ନା କାହା ଯୋଗୁଁ ଆତ୍ମତ୍ଵ ସତ୍ତା ପାଉଛନ୍ତି, ଯାହା ଯୋଗୁଁ ସତ୍ତା ପାଉଛନ୍ତି ସେ ହେଉଛନ୍ତି ଈଶ୍ୱର। ହେଲେ କ'ଣ ନା ଆଚ୍ଛାଦନୀୟମ, ଆଚ୍ଛାଦନୀୟମ ବୋଲେ କ'ଣ ନା ସେଇଥିରେ ଆପଣ ବ୍ୟାପ୍ତ କରନ୍ତୁ, ଇଦମ୍ ସର୍ବମ୍ ୟତ୍ କିଞ୍ଚିତ୍ ଜଗତ୍ୟାମ୍, ହେଲେ ଜଗତକୁ ବ୍ରହ୍ମ ରୂପରେ ଆଚ୍ଛାଦନ କର। ହେଲେ କ'ଣ ହେଲେ ଈଶାବାସ୍ୟ ପରେ ମୋର ଅନୁଭୂତି କ'ଣ ହେବ, ଅହମେବ ଇଦମ୍ ସର୍ବମ୍, ହେଲେ ମୁଁ ହେଉଛି ବିଶ୍ୱବ୍ରହ୍ମାଣ୍ଡ, ମୁଁ ହେଉଛି ବିଶ୍ୱବ୍ରହ୍ମାଣ୍ଡ, ମୁଁ କାହାକୁ ହିଂସା କରିବି, ତଥୋନ ଯେଉଁ ବିଜୁଗୁପ୍ସତି ତାର ଫଳ ଅଛି ପଛରେ ତାକୁ କହିବି ଆପଣଙ୍କୁ, ସବ ଇଦମ୍ ସର୍ବ ହଁ କହିଲେ ଅହମେବ ଇଦମ୍ ସର୍ବମ୍, ମୁଁ ହେଉଛି ଏ ବିଶ୍ୱବ୍ରହ୍ମାଣ୍ଡ, ମୁଁ ଅନନ୍ତ, ମୁଁ ପରିପୂର୍ଣ୍ଣ। ତେଣୁ ଏମିତି କୁହାହେଉଛି, ଆଜି ତ ସମୟ ହେଇ ଆସୁଛି, ତେଣୁ ମୁଁ କହିଲେ କ'ଣ ନା ଏଇଠି ଯେଉଁ ମନ୍ତ୍ରଟି ତାକୁ ମୁଁ ଆଜି ସାରିପାରୁନାହିଁ, ଆପଣମାନଙ୍କୁ ଆଉ ଥରେ ଆହୁରି ଭଲରେ କହିବି, ଈଶାବାସ ଇଦଗମ୍ ସର୍ବମ୍ ୟତ୍ କିଞ୍ଚିତ୍ ଜଗତ୍ୟା ଜଗତ, କହିଲେ କେନ ତେତେନ ଭୁଞ୍ଜିଥା, ହେଲେ ଏଇଠି ଏଇଠି ହେଉଛି ଜ୍ଞାନ, ଈଶାବାସ ଇଦଗମ୍ ସର୍ବମ୍ ୟତ୍ କିଞ୍ଚିତ୍ ଜଗତ୍ୟା ଜଗତ, ଏ ଜଗତରେ ଯାହା କିଛି ଦେଖୁଛନ୍ତି ସବୁ ମୋ ଦ୍ୱାରା ହିଁ ବ୍ୟାପ୍ତ ହୋଇକରି ଅଛି, ଏଇଠି ହେଉଛି ଜ୍ଞାନ। ହେଲେ ତା ପାଇଁ ସାଧନା କ'ଣ, ତେନ ତେତେନ ଭୁଞ୍ଜିଥା, ହେଲେ ଆତ୍ମସ୍ୱରୂପରେ ଅବସ୍ଥାନ କର, ମା ଗୃଧ କଶ୍ୱ ସିଦ୍ଧନ, ହେଲେ ନିବୃତ୍ତି ପ୍ରଧାନ ଜୀବନଯାପନ କର, ମା ଗୃଧ କଶ୍ୱ ସିଦ୍ଧନ, ମୁଁ ଆପଣମାନଙ୍କୁ ଆସନ୍ତା ଥରକୁ ଆକୁ ପୁରା ଭାବରେ ବୁଝେଇବି, ଆଜି ଏଇଠି ମୋର ବାଣୀକୁ ବିରାମ ଦେଉଛି, ହରି ଓମ୍। ଓ
ॐ पूर्णमदः पूर्णमिदं पूर्णात् पूर्णं गच्छति पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः। हरिः ओम। श्रीगुरुभ्यो नमः।